शचीसुत गौरवरं। प्रणमामि शचीसुत गौरवरं। युगधर्मयुतं पुनर्नन्दसुतं धरणी सुचित्रं भवभावोहितम्। अनुध्या तनुध्यानचिन्तं निजवासयुतं प्रणमामि शचीसुत गौरवरं। प्रणमामि शचीसुत गौरवरं। प्रणमामि शचीसुत गौरवरम्। अरुणं नयनं चरणं वसनं वदने स्फुरि वदने स्फलितं सकनामधरम्। कुरुते सुरसं जगतं जीवनं प्रणमामि शचीसुत गौरवरं। प्रणमामि शचीसुत गौरवरं। प्रणमामि शचीसुत गौरवरम्। हरे कृष्ण हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। जय श्री सती सची अष्टकम की जय। हरे कृष्ण हरि बोल। ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ମୋ ଭଏସ କ୍ଲିୟର ଅଛି? ଆଜ୍ଞା ମାତାଜୀ, ଆଜ୍ଞା କ୍ଲିୟର। ମାତା। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यान्मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरुः श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधा कृष्णपादा सहगण ललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदान्त स्वामी इति नामिने। नमस्ते सारस्वत देवे गौरवाणी प्रचारिणी निर्विशेष शून्यवादी पाश्चात्य देशतारिणि। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम, राम राम हरे हरे। हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा। ସମସ୍ତଙ୍କୁ ପ୍ରଣାମ। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ଦଣ୍ଡବତ ପ୍ରଣାମ, ସମସ୍ତ ଭକ୍ତ ବୃନ୍ଦଙ୍କୁ ପ୍ରଣାମ। ତ ଆଜି ଆମେ ଅଷ୍ଟମ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ କି ଅକ୍ଷର ବ୍ରହ୍ମ ଯୋଗ, ସେ ବିଷୟରେ ଆମେ ପଢିବା। ତ ତା ପୂର୍ବରୁ ମୋ ସ୍କ୍ରିନ୍ ଡିସପ୍ଲେ କରୁଛି। ପ୍ରଭୁ, ସ୍କ୍ରିନ୍ ଦେଖା ହଉଛି? ଆଜ୍ଞା ମାତାଜୀ, ଦେଖାଉଛି। ତ ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା କି ସପ୍ତମ ଅଧ୍ୟାୟରେ ଭଗବାନ ଜ୍ଞାନ ବିଜ୍ଞାନ ଯୋଗ, ଅର୍ଥାତ୍ ଭଗବାନ ଅର୍ଜୁନଙ୍କୁ ପ୍ରାକ୍ଟିକାଲ ନଲେଜ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି ଏବଂ ସେ ଜ୍ଞାନକୁ କିଭଳି ଭାବରେ ଆମେ ଉପଯୋଗ କରିପାରିବା, ବିଜ୍ଞାନ, ଭଗବାନ ଅର୍ଜୁନଙ୍କୁ ଜ୍ଞାନ ବିଜ୍ଞାନ ଯୋଗ ବିଷୟରେ ଅବଗତ କରାଇଛନ୍ତି। ଏବଂ ଭଗବାନ ଅର୍ଜୁନଙ୍କୁ କହିଛନ୍ତି କି ହେ ଅର୍ଜୁନ, ଯୋଉ ଜଗତକୁ, ଦୃଶ୍ୟ ଜଗତକୁ ତୁମେ ଦେଖିପାରୁଛ ଏବଂ ଯାହା ତୁମ ଆର ପାରରେ, ଅର୍ଥାତ୍ ତୁମେ ଯାହାକୁ ଦେଖିପାରୁନ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜ୍ଞାନ ଦେବାକୁ ଯାଉଛି। ତେଣୁ ସପ୍ତମ ଅଧ୍ୟାୟରେ ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଜ୍ଞାନ ଓ ବିଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ଭଗବାନ କହିଛନ୍ତି ତତ୍ ଶୃଣୁ, ତୁମେ ଶ୍ରବଣ କର, ତେଣୁ ଅର୍ଜୁନ ସପ୍ତମ ଅଧ୍ୟାୟରେ ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି। ଭଗବାନ କେବଳ ସପ୍ତମ ଅଧ୍ୟାୟରେ ଅର୍ଜୁନଙ୍କୁ କହିଛନ୍ତି ଏବଂ ଅର୍ଜୁନ ଶ୍ରବଣ କରିଛନ୍ତି। ତେଣୁ ଅଷ୍ଟମ ଅଧ୍ୟାୟ ଆରମ୍ଭ ହଉଛି ଅର୍ଜୁନଙ୍କର ପ୍ରଶ୍ନ ସହିତ ଏବଂ ଅର୍ଜୁନ ଭଗବାନଙ୍କୁ ବହୁତ କିଛି ପ୍ରଶ୍ନ କରିଛନ୍ତି ଅଷ୍ଟମ ଅଧ୍ୟାୟରେ, ସେ ବିଷୟରେ ଆମେ ଜାଣିବା। କାରଣ ସପ୍ତମ ଅଧ୍ୟାୟ କେବଳ ଅର୍ଜୁନ ଶ୍ରବଣ କରିଛନ୍ତି, ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ 8ଟି ପ୍ରଶ୍ନ କରିଛନ୍ତି ପ୍ରଥମେ। ଏବଂ ଅଷ୍ଟମ ଅଧ୍ୟାୟରେ ଆମେ ବହୁତ ଏକ ସୁନ୍ଦର ଜିନିଷ ବିଷୟରେ ଜାଣିବା, ଯାହା ହଉଛି କି ମୃତ୍ୟୁ ସମୟରେ କିଭଳି ଭାବରେ ଆମେ ଭଗବତ ପ୍ରାପ୍ତି କରିପାରିବା। ନା, life is a preparation and death is the examination. ତେଣୁ ମୃତ୍ୟୁ ସମୟରେ କିଭଳି ଭାବରେ ଆମେ ନିଜକୁ ପ୍ରିପେୟାର କରିବା ବା ପ୍ରସ୍ତୁତ କରିବା, ଯାହା ଦ୍ୱାରା କି ଆମେ ପୁଣି ଥରେ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣାୟମାନ ହେବା ନାହିଁ ଏବଂ ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତ ଭଗବାନ ସେଇ ସର୍ଟକଟ ଆମକୁ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଦେଖିବା ଅଷ୍ଟମ ଅଧ୍ୟାୟରେ ଭଗବାନ କଣ ଅର୍ଜୁନକୁ ଶିକ୍ଷା ଦେବାକୁ ଯାଉଛନ୍ତି। ତେଣୁ ଅଷ୍ଟମ ଅଧ୍ୟାୟ ଯେମିତି ଆମେ ବର୍ଣ୍ଣନା କଲେ କି ଅର୍ଜୁନ ଅଷ୍ଟମ ଅଧ୍ୟାୟ ଆରମ୍ଭରେ କିଛି ପ୍ରଶ୍ନ ପଚାରୁଛନ୍ତି, କି ଅର୍ଜୁନ ପଚାରୁଛନ୍ତି କି ହେ ପୁରୁଷୋତ୍ତମ, ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ ଅଧିଦୈବ କହିଲେ କାହାକୁ ବୁଝାଏ? ହେ ମଧୁସୂଦନ, ଅଧିଯଜ୍ଞ କିଏ, ଏ ଶରୀରରେ କିପରି ଥାଏ ଓ ନିୟତ ଚିତ୍ତ ଲୋକ କିଭଳି ପ୍ରୟାଣ ସମୟରେ ତୁମକୁ ଜାଣିପାରିବେ? ତ ଅର୍ଜୁନ ଆଠଟି ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି କି ହେ ପ୍ରଭୁ, ବ୍ରହ୍ମ କାହାକୁ କୁହାଯାଏ ଏବଂ ଅଧ୍ୟାତ୍ମ କାହାକୁ କୁହାଯାଏ, ଅଧିଭୂତ କାହାକୁ କୁହାଯାଏ, ଅଧିଦୈବ କାହାକୁ କୁହାଯାଏ, ଅଧିଯଜ୍ଞ କାହାକୁ କୁହାଯାଏ, ଆଉ ପ୍ରୟାଣ ସମୟରେ ଅର୍ଥାତ୍ ମୃତ୍ୟୁ ସମୟରେ ବ୍ୟକ୍ତି ଆପଣଙ୍କୁ କେମିତି ଜାଣିପାରିବେ? ତ ଏଇ ଯୋଉ ଟର୍ମ ଗୁଡା ଆମେ ଜାଣିବା ୟା ପରେ ପରେ, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଅର୍ଜୁନ ଏଭଳି ପ୍ରଶ୍ନ ପଚାରିବାର ଆବଶ୍ୟକତା କଣ ଅଛି। ଭଗବାନ ତ ତାଙ୍କୁ ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ ତାଙ୍କୁ ବୁଝେଇଲେ କି କିଭଳି ଭାବରେ ଭୌତିକ ଜଗତ ସୃଷ୍ଟି ହେଇଛି, ପରା ଓ ଅପରା ପ୍ରକୃତି କିଭଳି ଭାବରେ ଭୌତିକ ଜଗତ ସୃଷ୍ଟି ହେଇଛି ଏବଂ ଜୀବ କିଭଳି ଭାବରେ ଭଗବାନଙ୍କର ସୁପରିୟର ଏନର୍ଜି ଅର୍ଥାତ୍ ଉଚ୍ଚତର ଶକ୍ତି ଏବଂ ଏ ଭୌତିକ ଜଗତ ହଉଛି ଭଗବାନଙ୍କର ନିଚତର ଶକ୍ତି। ତେଣୁ ଯେତେବେଳେ ଏଇ ଭଗବାନଙ୍କର ନିଚତର ଶକ୍ତି ଆଉ ଉଚ୍ଚତର ଶକ୍ତି ଯେତେବେଳେ ମିଳିତ ହେଇଯାଏ ଏବଂ ଭଗବାନ ସମୟ ରୂପରେ ପ୍ରବେଶ କରନ୍ତି, ସେତେବେଳେ ଭୌତିକ ଜଗତ କଣ ହୁଏ ନା ତ୍ୱରାନ୍ୱିତ ହୁଏ। ତେଣୁ ଭୌତିକ ଜଗତ କିଭଳି ଭାବରେ ଚାଲେ ସେ ବିଷୟରେ ଭଗବାନ ସପ୍ତମ ଅଧ୍ୟାୟରେ ବୁଝେଇଛନ୍ତି। ତାପରେ ଭଗବାନ ବୁଝେଇଛନ୍ତି କି ଏ ସୁକୃତି ନ ଦୁଷ୍କୃତି ନ କାହାକୁ କୁହାଯାଏ, କୋଉମାନେ ଭଗବାନଙ୍କ ଶରଣକୁ ଆସନ୍ତି ଏବଂ କୋଉମାନେ ଭଗବାନଙ୍କ ଶରଣକୁ ନ ଆସନ୍ତି। ଏବଂ ତାପରେ ଭଗବାନ କହିଛନ୍ତି କି ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ ମାୟାର ଜଗତ ବହୁତ ଦୂରତ୍ୱ, ସ୍ୱୟଂ ଭଗବାନ କହିଛନ୍ତି ଏବଂ ଏହା ହଉଛି ମୋର ଶକ୍ତି, ଭଗବାନଙ୍କର ଦୈବୀ, ଭଗବାନଙ୍କର ମହାମାୟା ଶକ୍ତି, ଯାହାକି ଦୁର୍ଗା ଦେବୀଙ୍କ ଦ୍ଵାରା ନିର୍ଦ୍ଧାରିତ ଏବଂ ଏ ଭୌତିକ ଜଗତକୁ ପାର କରିବା ଦୁରାସାଧ୍ୟ, ସ୍ୱୟଂ ଭଗବାନ କହିଛନ୍ତି। କିନ୍ତୁ ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ, ଅର୍ଥାତ ମତେ ଯିଏ ମୋ ଶରଣକୁ ଯିଏ ଆସିଯାଏ ସେ ମାୟା ରୂପକ ସଂସାରକୁ ସେ କଣ କରେ ନା ପାର ହେଇପାରେ। ଏବଂ ଲାଷ୍ଟରେ ଭଗବାନ କହିଛନ୍ତି କି ଏଠି ଦୁଇଟି ଶ୍ଲୋକ ଯୋଉଠି ଦିଆ ହେଇଛି, ଏହା ପ୍ରଥମେ ଆମେ 7 ଚାପ୍ଟର ଲାଷ୍ଟ ଦୁଇଟି ଶ୍ଲୋକକୁ ଡିସ୍କସନ କରିବା, ତାପରେ ଆମେ ଏଇ ଚାପ୍ଟରରେ ଭଗବାନ ଯୋଉ ଅର୍ଜୁନ ଯୋଉ ପ୍ରଶ୍ନ କରିଛନ୍ତି ସେ ବିଷୟକୁ ଯିବା। ଭଗବାନ ଅର୍ଜୁନ, ଭଗବାନ ଲାଷ୍ଟ ଦୁଇଟି ଶ୍ଲୋକରେ ସପ୍ତମ ଅଧ୍ୟାୟରେ ବାସ୍ତବିକ ମୃତ୍ୟୁ ସମୟରେ କିଭଳି ଭାବରେ ଆମେ ଭଗବତ ପ୍ରାପ୍ତି କରିପାରିବା ଭଗବାନ ଜଷ୍ଟ ହିଣ୍ଟସ ଦେଇଛନ୍ତି। ସେଥିପାଇଁ ଅର୍ଜୁନ ଏଇଟ ଚାପ୍ଟରରେ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ଭଗବାନ କହିଛନ୍ତି 29 ଆଣ୍ଡ 30 ଶ୍ଲୋକରେ କି ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣମ୍ ଅଧ୍ୟାତ୍ମಂ କର୍ମ ଚାଖିଲମ୍ ସାଧିଭୂତ ହି ଦୈବ ମାಂ ସାଧିୟଜ୍ଞ ଚ ଏ ବିଦୁଃ ପ୍ରୟାଣ କାଲେପି ଚ ମାಂ ତେ ବିଦୁର୍ୟୁକ୍ତ ଚେତସଃ। ତ ଭଗବାନ କହିଛନ୍ତି କି ଜରା ମରଣ ମୋକ୍ଷାୟ, ଅର୍ଥାତ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମତେ ଆଶ୍ରୟ କରି, ଯୋଉମାନେ ମତେ ଆଶ୍ରୟ କରି ଯତ୍ନଶୀଳ ହୁଅନ୍ତି ସେମାନେ ବ୍ରହ୍ମ ଅନୁଭବ କରି ସମସ୍ତ ଅଧ୍ୟାତ୍ମ କର୍ମକୁ ଜାଣିପାରନ୍ତି। ତ ଏଇ ଯୋଉ ଟର୍ମ ଅର୍ଜୁନ ଅଷ୍ଟମ ଅଧ୍ୟାୟରେ ସେମ ଥିଙ୍ଗ, ବ୍ରହ୍ମ କଣ ପ୍ରଭୁ, ଅଧ୍ୟାତ୍ମ କାହାକୁ କୁହାଯାଏ? କାରଣ ଭଗବାନ ଅର୍ଜୁନ କହିଛନ୍ତି କି ଜରା ଆଉ ମରଣ ରୂପକ ଦୁଃଖରୁ ଯିଏ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇ ମୁଖ୍ୟ ମୋ ପାଖକୁ ମୋର ଆଶ୍ରିତ ହବା ପାଇଁ ଚାହେଁ, ସିଏ କଣ ନା ବ୍ରହ୍ମକୁ ଯିଏ ମୋ ଶରଣକୁ ଆସିଯାଏ ସେ ବ୍ରହ୍ମକୁ ଅନୁଭବ କରି ଅଧ୍ୟାତ୍ମ କର୍ମକୁ ସେ ଜାଣିପାରନ୍ତି। ଏବଂ ତାପରେ ଭଗବାନ କହିଛନ୍ତି କି ସାଧିଭୂତା ହି ଦୈବ ମାମ ସାଧି ଯଜ୍ଞ ଚ ଏ ବିଦୁହୁ। ସାଧି ଅର୍ଥାତ ଯିଏ ମତେ ଅଧିଭୂତ, ସାଧିଭୂତ ମିନ୍ସ ଅଧିଭୂତ, ଅଧିଦୈବ ଏବଂ ଅଧିୟଜ୍ଞ ଯଜ୍ଞ ତତ୍ଵ ସହିତ ମତେ ଜାଣିପାରନ୍ତି, ସେମାନେ ମରଣ ସମୟରେ ତାଙ୍କର ଚେତନା ମୋ ଠାରେ ବଳବତ୍ତର ଥାଏ, ଅର୍ଥାତ ଦୃଢ ଭାବରେ ଥାଏ ଭଗବତ ଚେତନା। ତେଣୁ ଅର୍ଜୁନ ବର୍ତ୍ତମାନ ସେମ ଦୁଇଟି ଶ୍ଲୋକର ଯୋଉ ସାରାଂଶକୁ ନେଇକି ଅର୍ଜୁନ ପଚାରିଛନ୍ତି ଅଷ୍ଟମ ଅଧ୍ୟାୟରେ କି ହେ ପ୍ରଭୁ, ତ ଆମେ ଅଷ୍ଟମ ଅଧ୍ୟାୟର ଶ୍ଲୋକ ଆମେ ଦେଖିବା। ଅର୍ଜୁନ ପଚାରୁଛନ୍ତି କି କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କି ପ୍ରୋକ୍ତଂ ଅଧିଦୈବଂ କିମୁଚ୍ୟତେ। ତ ଅର୍ଜୁନ ପଚାରୁଛନ୍ତି କିଂ ତଦ୍ ବ୍ରହ୍ମ, ହେ ଅର୍ଜୁନ ବ୍ରହ୍ମ କାହାକୁ କୁହାଯାଏ, କିଂ କର୍ମ ଏବଂ ଅଧ୍ୟାତ୍ମ କର୍ମ କାହାକୁ କୁହାଯାଏ, କିଂ ଅଧ୍ୟାତ୍ମ, ଅଧ୍ୟାତ୍ମ କର୍ମ କାହାକୁ କୁହାଯାଏ ଏବଂ କର୍ମ କାହାକୁ କୁହାଯାଏ, ଏବଂ ଅଧିଭୂତ ଚ କିଂ ପ୍ରୋକ୍ତଂ ଅର୍ଥାତ ଅଧିଭୂତ କାହାକୁ କୁହାଯାଏ ଏବଂ ଅଧିଦୈବ କାହାକୁ କୁହାଯାଏ ଏବଂ ଅଧିଯଜ୍ଞ କାହାକୁ କୁହାଯାଏ। ଏବଂ ଦ୍ୱିତୀୟ ଶ୍ଲୋକରେ ଫାର୍ଷ୍ଟ ଦୁଇଟି ଶ୍ଲୋକରେ ପ୍ରଶ୍ନ କରିଛନ୍ତି, ଯୋଉ ଆମ ପାଖରେ ଗ୍ରନ୍ଥ ଅଛି କିମ୍ବା ଆମ ଗ୍ରୁପରେ ଦିଆହଉଛି ଆପଣ ମାନେ ଦେଖିପାରିବେ। ଫାର୍ଷ୍ଟ ଦୁଇଟି ଶ୍ଲୋକରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି କି ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟସି ନିୟତାତ୍ମଭି। ଅଧିୟଜ୍ଞ ଏଇ ଯୋଉ ଆମ ଶରୀରରେ କିଭଳି ଭାବରେ ଥାଏ ଏବଂ ପ୍ରୟାଣ ସମୟରେ ଅର୍ଥାତ ମୃତ୍ୟୁ ସମୟରେ ଆମେ କିପରି ଭଗବତ ପ୍ରାପ୍ତି କରିପାରିବା ବା ଭଗବାନଙ୍କୁ ଜାଣିପାରିବା। ତେଣୁ ସପ୍ତମ ଅଧ୍ୟାୟର ଯୋଉ ଲାଷ୍ଟ ଦୁଇଟି ଶ୍ଲୋକ ତାହାକୁ ନେଇ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି। ତେଣୁ ଭଗବାନ ବହୁତ ସୁନ୍ଦର ଭାବରେ ଆନ୍ସର ଦେଇଛନ୍ତି ଅର୍ଜୁନଙ୍କ ପ୍ରଶ୍ନର। ହେ ଅର୍ଜୁନ, ଯୋଉ ଅର୍ଜୁନ ପଚାରିଲେ ନା ପ୍ରଥମ ଶ୍ଲୋକରେ କି କିଂ ତତ୍ ବ୍ରହ୍ମ, ହେ ପ୍ରଭୁ ଆପଣ ଯୋଉ ବ୍ରହ୍ମ ବିଷୟରେ କହୁଛନ୍ତି ସେ ବ୍ରହ୍ମ କାହାକୁ କୁହାଯାଏ? ଭଗବାନ କହିଛନ୍ତି ଏଇ ବ୍ରହ୍ମ ହଉଛି ଭଗବାନ, ଏଇ ଯୋଉ ଭଗବାନଙ୍କର ସଚ୍ଚିଦାନନ୍ଦ ଅଂଶ ଜୀବାତ୍ମା, ତାହାକୁ ଏଠି ବ୍ରହ୍ମ ବୋଲି କୁହାଯାଇଛି। ଓକେ, ତେଣୁ ଆମେ ଯୋଉ ଜୀବାତ୍ମା ଆମେ ଭଗବାନଙ୍କର କଣ ନା ଭଗବାନଙ୍କର ଅଂଶ, କିନ୍ତୁ ଆମେ କଣ ନା ଯଦି ଆମେ ଭଗବାନଙ୍କୁ ପୂର୍ଣ୍ଣ ସମୁଦ୍ର ରୂପରେ ନବା ଆମେ ହଉଛୁ ଗୋଟେ ବିନ୍ଦୁ ଜଳ ସଦୃଶ୍ୟ। ତେଣୁ କଣ ଆଉ ଭଗବାନ ହଉଛନ୍ତି ପୂର୍ଣ୍ଣ ସଚ୍ଚିଦାନନ୍ଦମୟ, କିନ୍ତୁ ଆମ ଭିତରେ କେବଳ ଭଗବାନଙ୍କର ଏକ ସାମାନ୍ୟ ଅଂଶ ଅଛି। ଏବଂ ତାହା ସହିତ କଣ ନା ଏଇ ଭୌତିକ ଶରୀର ଆମକୁ ଯୋଉ ପ୍ରାପ୍ତ ହେଇଛି, ଏହା ହଉଛି ଭୌତିକ। ଭଗବାନ ହଉଛନ୍ତି ପୂର୍ଣ୍ଣ ସଚ୍ଚିଦାନନ୍ଦମୟ, ସେ ଜାଗାରେ ଆମେ ହଉଛେ ଅଣୁ ମାତ୍ର। ସେଥିପାଇଁ ଆମେ ଭଗବାନଙ୍କର ତେଣୁ କ୍ଷୁଦ୍ର ଅଂଶ ମାତ୍ର। ତ ସେଥିପାଇଁ ଏ ଜୀବ ହଉଛି ସନାତନ, କିନ୍ତୁ ଏ ଜୀବ ଯେହେତୁ ଭୌତିକ ଜଗତ ସଂସ୍ପର୍ଶରେ ଆସିଯାଇଛି ଏବଂ କଣ ନା ଛଅ ଇନ୍ଦ୍ରିୟ, ଅର୍ଥାତ୍ ପଞ୍ଚ ଇନ୍ଦ୍ରିୟ ଏବଂ ମନ ରୂପୀ ଷଷ୍ଠ ଇନ୍ଦ୍ରିୟ ଦ୍ଵାରା ପରିଚାଳିତ ହଉଛି, ସେଥିପାଇଁ କଣ ନା ସେ ଭଗବାନଙ୍କର ଦାସ ହବା ପରିବର୍ତ୍ତେ ସେ ଭୁଲି ଯାଉଛି ତାର ଅଧ୍ୟାତ୍ମ କର୍ମ କଣ ଏବଂ ସେଥିପାଇଁ ସେ କଣ ନା ମାୟାର ଦାସ ବନି ଯାଉଛି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏଇଆ ଜାଣ, ପ୍ରତ୍ୟେକ ଜୀବାତ୍ମା ହଉଛନ୍ତି ମୋର ଅଂଶ। ସେଥିପାଇଁ ଏଠି ଜୀବକୁ ବ୍ରହ୍ମ ବୋଲି କୁହାଯାଇଛି। ତେଣୁ ବହୁ ଜାଗାରେ ଆମେ ଦେଖିପାରିବା, ଭଗବତ ଗୀତାରେ ବ୍ରହ୍ମ ଭଗବାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଏଠି କନଫ୍ୟୁଜନ କି ଜୀବାତ୍ମା ବ୍ରହ୍ମ ନା ଭଗବାନ ହଉଛନ୍ତି ବ୍ରହ୍ମ। ତେଣୁ ଯଦି କଣ୍ଟେକ୍ସଟକୁ ନେଇକି ଆମେ ଦେଖିବା, ଶ୍ଲୋକାକୁ ନେଇକି ଦେଖିବା, ଏ କ୍ଷେତ୍ରରେ ଜୀବାତ୍ମା ଯେହେତୁ ଜୀବାତ୍ମା ଅର୍ଥାତ୍ ଭଗବାନଙ୍କର ଅଂଶ, ଯେମିତି କି ଆମେ ସେକେଣ୍ଡ ଚାପ୍ଟରରେ ପଢିଛେ। କଣ ପଢିଛେ? We are not the body, we are the soul. ତ ସୋଲ ଆଇଡେଣ୍ଟିଫିକେସନରେ ସୋଲ କେବେ ଆମେ କଣ ପଢିଛେ? ଏହା କେବେ ଦହନ ହୁଏନି କି ଏହାକୁ କେହି ଶୁଖେଇ ପାରିବ ନାହିଁ କି ଏହା କେବେ ନଷ୍ଟ ହେଇପାରିବ ନାହିଁ। କାହିଁକି ନା that soul is the part and parcel of Krishna. ତେଣୁ ଏଇ ଯୋଉ ଆମ ଭିତରେ ଯୋଉ ଆତ୍ମା ଅଛି, ଆମ ସୋଲ, ଇଏ ହଉଛି କଣ ନା ଭଗବାନଙ୍କର ଅଂଶ। ତେଣୁ ଏହା କେବେ ନଷ୍ଟ ହୁଏ ନାହିଁ, ଏହା ହଉଛି ଅବିନାଶୀ। ସେଥିପାଇଁ ଏ ଜୀବାତ୍ମାକୁ ଏଠି ବ୍ରହ୍ମ କୁହାଯାଇଛି ଏବଂ ଭଗବାନ ହଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ ଭଗବାନ ବୁଝେଇଛନ୍ତି କି ଅର୍ଜୁନ, the jiva, the indestructible living entities, ଅର୍ଥାତ୍ ଏଇ ଯୋଉ ଜୀବାତ୍ମା, ଏମାନେ ହଉଛନ୍ତି କଣ? ଏମାନେ ହଉଛନ୍ତି ଏଠି ବ୍ରହ୍ମ ବୋଲି ବୁଝା ଯାଇଛି, କାରଣ ଆତ୍ମା କେବେ ନଷ୍ଟ ହୁଏନି। ବାସ୍, ଆମେ ଯୋଉଭଳି ଭାବରେ କର୍ମ କରେ, ସେଇ କର୍ମ ସଂଗ୍ରହ ଦ୍ଵାରା ଆମକୁ ଭିନ୍ନ ଭିନ୍ନ ଶରୀର ପ୍ରାପ୍ତ ହୁଏ। ଆଉ ଆମେ ଆଜି କେବେ ତ ମନୁଷ୍ୟ ଶରୀରରେ, କେବେ ଆମେ ଭଲ କର୍ମ କଲେ ଆଉ ଟିକେ ଉଚ୍ଚତର ଶ୍ରେଣୀ ପାଇବା କିମ୍ବା ଦେବୀ ଦେବତା, କିମ୍ବା ଯଦି ଖରାପ କାର୍ଯ୍ୟ କରିବା ତାହେଲେ ପଶୁ ଶରୀର ଆମକୁ ପ୍ରାପ୍ତ ହବ। ତ ଏଇଭଳି ଭାବରେ କଣ ହୁଏ ନା ଆମେ ବିଭିନ୍ନ ଯୋନିରେ ଘୁରି ବୁଲେ, କିନ୍ତୁ ଜୀବାତ୍ମାର କେବେ ବିନାଶ ହୁଏ ନାହିଁ। ତେଣୁ ହେ ଅର୍ଜୁନ, ଏ ବ୍ରହ୍ମ ବା ଏଠି ଜୀବାତ୍ମାକୁ ବୁଝା ହେଇଛି। ତାପରେ ଅର୍ଜୁନ ପଚାରୁଛନ୍ତି, କିଂ ଅଧ୍ୟାତ୍ମ? ହେ ଅର୍ଜୁନ, କିଂ ତତ୍ ବ୍ରହ୍ମ କିଂ ଅଧ୍ୟାତ୍ମ? ଅଧ୍ୟାତ୍ମ କାହାକୁ କୁହାଯାଏ? କାରଣ ଭଗବାନ କହିଛନ୍ତି ଲାଷ୍ଟ ଶ୍ଲୋକରେ କି ବ୍ରହ୍ମ, ଅଧ୍ୟାତ୍ମ ଏ ବିଷୟରେ ଯାହାର ବାସ୍ତବିକ ଜ୍ଞାନ ଅଛି, ସେ ହିଁ ଦୃଢ ଭାବରେ ମୋ ମୃତ୍ୟୁ ସମୟରେ ମତେ ବୁଝିପାରିବ। ତାହେଲେ ଅଧ୍ୟାତ୍ମ କାହା କୁହାଯାଏ? ତା ଦ ନେଚର ଅଫ ଜୀବା, ଅର୍ଥାତ୍ ଯେହେତୁ ଜୀବ ସନାତନ, ତେଣୁ ଜୀବର ପ୍ରକୃତି ହୁଏ କୃଷ୍ଣର ନିତ୍ୟ ଦାସ। ତେଣୁ ଜୀବର ପ୍ରକୃତି ଯୋଉ ଆଧ୍ୟାତ୍ମ କର୍ମ, ଅର୍ଥାତ୍ ଜୀବର ଯୋଉ ନିତ୍ୟ କର୍ମ ବା ବାସ୍ତବିକ କର୍ମ ବା ଶାଶ୍ୱତ କର୍ମ, ତାହାକୁ ଏଠି ଆଧ୍ୟାତ୍ମ ବୋଲି କୁହାଯାଇଛି। ତାପରେ ଅର୍ଜୁନ ପଚାରୁଛନ୍ତି, ତାହେଲେ କର୍ମ କାହାକୁ କୁହାଯାଏ? ଭଗବାନ ବୁଝେଇଛନ୍ତି, action leading to material body, ଅର୍ଥାତ୍ ଭଗବତ କର୍ମ କରିବା ସହିତ ଆମର ଏ ଭୌତିକ ଶରୀରକୁ ପ୍ରତିପୋଷଣ କରିବା ପାଇଁ ଆମକୁ କିଛି ଭୌତିକ କର୍ମ ମଧ୍ୟ କରିବା ଦରକାର। ତ that is called fruitive activities, ଅର୍ଥାତ୍ ସକାମ କର୍ମ, ତାହାକୁ ହିଁ ବାସ୍ତବିକ କର୍ମ ବୋଲି କୁହାଯାଏ। ଏବଂ କାହିଁକି ଏହାର ଉଲ୍ଲେଖ କରାହେଇଛି? କାରଣ that activities, ସେଇ କର୍ମ ଦ୍ଵାରା ଆମେ ଯୋଉ କର୍ମ ସଂଗ୍ରହ ଯୋଉ ଆମ ସହିତ ଯୋଗ କରେ, ସେ ତାହା ଫଳରେ ହିଁ ଆମକୁ ଆଉ ଏକ ଶରୀର ପ୍ରାପ୍ତି ହୁଏ। ସେଥିପାଇଁ ଆମେ ଯୋଉ କର୍ମ କରୁଛେ, ସେ କର୍ମଟା କଣ, ଯାହାକି ଆମେ ଲାଷ୍ଟ ଫୋର୍ଥ, ଫିଫ୍ଥ, ସିକ୍ସ, ସେଭେନ୍ଥ ଅଧ୍ୟାୟରେ ଆମେ ପଢି ପଢି ଆସୁଛେ କି କର୍ମକୁ କିଭଳି କରିବା ଉଚିତ। ଭଗବାନ କହିଛନ୍ତି, କର୍ମକୁ କର୍ମ ଯୋଗ କର, ସକାମ କର୍ମ ଅର୍ଥାତ୍ ଫ୍ରୁଟେଟିଭ ଆକ୍ଟିଭିଟିଜ କର ନାହିଁ, ଯୋଉଥିରେ କି ତମର ଆସକ୍ତି ଯୋଡିକି ଅଛି, କାରଣ ତାହା ଫଳରେ ତମେ ପାପ ଆଉ ପୁଣ୍ୟକୁ ଗେଦର କରିବ ଏବଂ ଯାହା ଦ୍ଵାରା କି ତମକୁ କଣ ପୁଣି ଥରେ ଭୌତିକ ଜଗତକୁ ଫେରିକି ଆସିବାକୁ ପଡିବ। ତେଣୁ ସେଇ କର୍ମ, ଅର୍ଥାତ୍ ଦ ଫ୍ରୁଟେଟିଭ ଆକ୍ଟିଭିଟିଜ, ଅର୍ଥାତ୍ ଭୌତିକ ଶରୀରକୁ ପ୍ରତିପାଳନ କରିବା ପାଇଁ ଯୋଉ କର୍ମ କରେ, ଭଗବାନ ସେଇ କର୍ମ ବିଷୟରେ ଏଠି ବୁଝେଇଛନ୍ତି। ତାପରେ ଅର୍ଜୁନ ପଚାରିଛନ୍ତି, ଅଧିଭୂତಂ କିଂ ଅଧିଭୂତମ କିଂ ଅଧିଦୈବମ କିଂ ଅଧିୟଜ୍ଞ? ତେଣୁ ଅଧିଭୂତ, ଅଧିୟଜ୍ଞ ଏବଂ ଅଧିଦେବ, ଏଇ ତିନୋଟି ବିଷୟରେ ଅର୍ଜୁନ ପଚାରିଛନ୍ତି, ଯାହାର ଏକ୍ସପ୍ଲାନେସନ ଭଗବାନ ଲାଷ୍ଟ ଚାପ୍ଟର ସାଧିଭୂତ ବିଷୟରେ ଭଗବାନ ବୁଝେଇଛନ୍ତି କି କାହାକୁ କୁହାଯାଏ ଅଧିଭୂତ। ତ ଅଧିଭୂତ ହଉଛି this material manifestation, ଏଇ ଯୋଉ ଭୌତିକ ଜଗତକୁ ଅଧିଭୂତ ବୋଲି କୁହାଯାଏ। ଏବଂ ଅଧିଦୈବ ହଉଛି କି universal form which includes all demigods, ଅର୍ଥାତ୍ ଭଗବାନ ଏ ଭୌତିକ ଜଗତକୁ କିଭଳି ଧାରଣ କରି ରଖିଛନ୍ତି। ଯଦି ବାସ୍ତବିକ ଦେଖିବା, ଏଇ ଯୋଉ ଭୌତିକ ଜଗତ, ଏହା ହଉଛି ସ୍ୱୟଂ ଭଗବାନଙ୍କ ପରିପ୍ରକାଶ। ଯେତେବେଳେ ଆମେ ଶ୍ରୀମଦ୍ ଭାଗବତମ ନେକ୍ସଟ ଆମେ ପଢି ପଢି ଯିବା, ଯେତେବେଳେ ଆମେ ଶ୍ରୀମଦ୍ ଭାଗବତମ ପଢିବା, ସେତେବେଳେ ଆମେ ଜାଣିପାରିବା ଏ ଭୌତିକ ଜଗତ ହଉଛି ସ୍ୱୟଂ ଭଗବାନଙ୍କର ବିରାଟ ଶରୀରରୁ ସୃଷ୍ଟି, ଯାହାକି ଭଗବାନଙ୍କର ରୋମ ହଉଛି ବଡ ବଡ ବୃକ୍ଷ ସହିତ ତୁଳନା କରାହେଇଛି, ଭଗବାନଙ୍କର ତ୍ୱଚା କି ଯାହାକୁ କଣ ନା ବାୟୁ ସହିତ ତୁଳନା କରାହେଇଛି, ଭଗବାନଙ୍କର ମସ୍ତକ ଯୋଉଥିରେ କି ଯୋଉ ଭଗବାନଙ୍କର କେଶ ଯାହାକୁ ବାଦଲ ସହିତ ତୁଳନା କରାହେଇଛି। ତ ଏଇଭଳି ଭାବରେ ଭଗବାନଙ୍କର ଯୋଉ ଶ୍ୱାସ ଇନ୍ଦ୍ରିୟ ଯୋଉ ତାହାକୁ କାହା ସହିତ ତୁଳନା କରାହେଇଛି ନା ସୁଗନ୍ଧ ସହିତ ତୁଳନା କରାହେଇଛି। ଭଗବାନଙ୍କର ଚକ୍ଷୁ ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ତୁଳନା କରାହେଇଛି। ତ ଏଇଭଳି ଭାବରେ ଯେତେବେଳେ ଆମେ ବିରାଟ ପୁରୁଷଙ୍କର ବର୍ଣ୍ଣନ ଶୁଣିବା, ଭଗବାନଙ୍କର ଯୋଉ ଧମନୀ ତାହାକୁ ବଡ ବଡ ସମୁଦ୍ର ଏବଂ ନାଳ ସହିତ, ସମୁଦ୍ର ନଦୀ ସହିତ ତୁଳନା କରାହେଇଛି। ତେଣୁ ଏଇ ଯୋଉ ଭଗବାନ ପୂର୍ଣ୍ଣ ଏଇ ଭୌତିକ ଜଗତକୁ ଯେତେବେଳେ ଆମେ ଦେଖିବା, ପୂର୍ଣ୍ଣ ଭଗବାନଙ୍କର ଅସ୍ତିତ୍ୱ ସହିତ ଆମେ ବୁଝିପାରିବା। ତେଣୁ ଏ ଭୌତିକ ଜଗତ ବା this material manifestation ବା ଏଇ ଭୌତିକ ଜଗତ ହଉଛି ଭଗବାନଙ୍କର ସୃଷ୍ଟି। ତେଣୁ ଭଗବାନଙ୍କୁ ଏଠି ଅଧିଭୂତ କୁହାଯାଇଛି ଏବଂ ଅଧିଦୈବ ଅର୍ଥାତ୍ ତ ସରି ଅଧିଭୂତ ହଉଛି ଭୌତିକ ଜଗତ, ଅଧିଦୈବ ଅଧିଦୈବ ହଉଛି ଆମେ ପଢିଲେ ଯୋଉ ଭଗବାନଙ୍କର ବିରାଟ ରୂପ, ଯିଏକି ସବୁ ଦେବୀ ଦେବତା ଯାହାଙ୍କ ଠାରୁ ଆସନ୍ତି, ସେ ହଉଛନ୍ତି ଭଗବାନଙ୍କର ବିରାଟ ରୂପ ଅଧିଦୈବ। ଏବଂ ଅଧିୟଜ୍ଞ ଅର୍ଥାତ୍ ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ତେଣୁ ଭଗବାନଙ୍କୁ ଅଧିଯଜ୍ଞ ବୋଲି କୁହାଯାଏ। ତେଣୁ ଏଠାରେ ପରମାତ୍ମାଙ୍କୁ ଅଧିଯଜ୍ଞ ବୋଲି କୁହାଯାଇଛି। ତାପରେ ଅର୍ଜୁନ ପଚାରିଛନ୍ତି ସେକେଣ୍ଡ ଶ୍ଲୋକାରେ କି ଅଧିଯଜ୍ଞ କଥಂ କୋତ୍ର ଦେହେସ୍ମିନ୍ ମଧୁସୂଦନ। ହେ ମଧୁସୂଦନ, ଏ ଅଧିଯଜ୍ଞ କଥಂ କୋତ୍ର, କେଉଁଠି ରୁହନ୍ତି? ଆମ ଶରୀର, ଆମ ଶରୀରରେ ଏ ଭଗବାନ, ଆମ ଶରୀରରେ ଭଗବାନ ଅଛନ୍ତି, ତ ଅଧିଯଜ୍ଞ କୋଉଠି ରୁହନ୍ତି? ନା ଭଗବାନ ଉତ୍ତର ଦେଇଛନ୍ତି କି ହେ ଅର୍ଜୁନ, 15 ଅଧ୍ୟାୟ ସେ ଭଗବତ ଗୀତାରେ ଆମେ ଦେଖିବା, ହୃଦୟ ସେ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ ଆମର ହୃଦୟରେ ଭଗବାନ ପରମାତ୍ମା ରୂପରେ ରୁହନ୍ତି। ତାପରେ where does ଅଧିଯଜ୍ଞ reside? ଅଧିଯଜ୍ଞ କେଉଁଠାରେ ରୁହନ୍ତି? ନା in the heart of all, ଅର୍ଥାତ୍ ଆମ ସମସ୍ତଙ୍କ ହୃଦୟରେ ଅଧିଯଜ୍ଞ ରହନ୍ତି। Then how to remember Krishna at the time of death? ଅର୍ଥାତ୍ ମୃତ୍ୟୁ ସମୟରେ ଆମେ କୃଷ୍ଣ, ଆମେ ଭଗବାନଙ୍କୁ କିଭଳି ଭାବରେ ସ୍ମରଣ କରିପାରିବା? ତେଣୁ ଭଗବାନ ଉତ୍ତର ଦେଇଛନ୍ତି practice remembrance throughout the life. ତେଣୁ ଭଗବାନ ବହୁତ ସୁନ୍ଦର କଥା ଯୋଉ ଲାଷ୍ଟରେ ଅର୍ଜୁନ ପଚାରିଛନ୍ତି କି କିଭଳି ଭାବରେ, ତାହେଲେ ଭଗବାନ କହିଛନ୍ତି କି ମୃତ୍ୟୁ ସମୟରେ ଯିଏ ମତେ ଏଇ ସବୁ ବିଷୟରେ ଜାଣିବ, ସିଏ ମୃତ୍ୟୁ ସମୟରେ ମତେ ଦୃଢ ଭାବରେ ମୋ ଚିନ୍ତନରେ ରହି ସେ ଶରୀରକୁ, ଏ ଭୌତିକ ଶରୀରକୁ ତ୍ୟାଗ କରିପାରିବ। ତ ମୃତ୍ୟୁ ସମୟରେ ତାହେଲେ ଆମେ କିଭଳି ଭାବରେ ଭଗବାନ, ଆମେ ଆପଣଙ୍କୁ କିଭଳି ଭାବରେ ମନେ ପକେଇ ପାରିବା? ଭଗବାନ କହୁଛନ୍ତି ପ୍ରାକ୍ଟିସ ଆଣ୍ଡ ରିମେମ୍ବରେନ୍ସ, ଅଭ୍ୟାସ ଏବଂ ଚିନ୍ତନ ଥ୍ରୁ ଆଉଟ the life, କେବଳ ମୃତ୍ୟୁ ସମୟରେ ନୁହେଁ, ଜୀବନ ସାରା ଯିଏ ଅଭ୍ୟାସ କରିଥିବ ଏବଂ ମୋର ଚିନ୍ତନ କରିଥିବ, ସେ ହିଁ ମୃତ୍ୟୁ ସମୟରେ ମତେ ସିଏ ମନେ ପକେଇ ପାରିବ। ଅକ୍ଷର ବ୍ରହ୍ମ ପରମଂ ସ୍ୱଭାବ ଅଧ୍ୟାତ୍ମಂ ଉଚ୍ୟତେ ଭୂତ ଭାବ ଭବତ୍କରୋ ବିସର୍ଗଃ କର୍ମ ସଞ୍ଚିତଃ। ତେଣୁ ଭଗବାନ କହିଛନ୍ତି କି ଅବିସ୍ମରଣୀୟ ଅତ୍ୟାଧୁନିକ ଜୀବକୁ ବ୍ରହ୍ମ କୁହାଯାଏ। ବହୁତ ସ୍ପେଲିଂ ମିଷ୍ଟେକ୍ ଅଛି, କ୍ଷମା କରିବେ। ଏବଂ ଯେତେବେଳେ ଟ୍ରାନ୍ସଲେଟ କରାହେଇଛି ଇଂଲିଶ ପିପିଟି ରୁ, ତେଣୁ ଆପଣ ମାନେ ଗ୍ରନ୍ଥକୁ ରେଫର କରନ୍ତୁ, ଅନୁରୋଧ ସମସ୍ତଙ୍କୁ। ସର୍ବୋପରି ପ୍ରଭୁ କହିଛନ୍ତି ଅବିସ୍ମରଣୀୟ ଅତ୍ୟାଧୁନିକ ଜୀବକୁ ବ୍ରହ୍ମ କୁହାଯାଏ, ତାର ଅନନ୍ତ ପ୍ରକୃତିକୁ ଅଧ୍ୟାତ୍ମ କୁହାଯାଏ ଏବଂ ବସ୍ତୁ ଗୁଡିକର ବିକାଶ ସମ୍ବନ୍ଧୀୟ କାର୍ଯ୍ୟକୁ କର୍ମ, ଅର୍ଥାତ୍ ଆମର ପ୍ରୋଟେକ୍ଟିଭ ଆକ୍ଟିଭିଟିଜକୁ କର୍ମ କୁହାଯାଏ କିମ୍ବା ଫଳପ୍ରଦ କାର୍ଯ୍ୟକଳାପ କୁହାଯାଏ। ତେଣୁ ଏଇ ଯୋଉ ଚିତ୍ରରେ ଆମେ ଦେଖିବା କି କିଭଳି କର୍ମ ଆମକୁ ବିଭିନ୍ନ ପ୍ରକାର ଗତି କରାଏ। ଯେମିତିକି ଆମେ ଚତୁର୍ଥ ଅଧ୍ୟାୟରେ ପଢିଛେ ଗହନା କର୍ମଣ ଗତି ହି। ଭଗବାନ ଅର୍ଜୁନ କହିଛନ୍ତି ଏ କର୍ମର ଗତି ହଉଛି ବହୁତ ଗହନ, ତେଣୁ ଏ କର୍ମର ଗତିକୁ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ କଣ ନା ଯିଏ ଦେଖନ୍ତୁ, ଯିଏ ଭଗବତ କର୍ମ କରେ, ଅର୍ଥାତ୍ ଯିଏ ଭଗବତ ଚିନ୍ତନ କରେ, ଭଗବତ କର୍ମ କରେ, ସିଏ କଣ ନା ଭଗବତ ଧାମକୁ ପ୍ରାପ୍ତ ହୁଏ, ଶାଶ୍ୱତ ଧାମକୁ ପ୍ରାପ୍ତ ହୁଏ, ଯୋଉଠାରୁ ସେ ଆଉ କେବେ ଫେରି ଆସେ ନାହିଁ। ତେଣୁ କିନ୍ତୁ ଯିଏ କଣ କରେ ନା ଯିଏ ପୁଣ୍ୟ କର୍ମ କରେ, ଅର୍ଥାତ୍ ଭଲ କାର୍ଯ୍ୟ କରେ କିନ୍ତୁ ଭଗବତ କର୍ମ ନୁହେଁ, ଅର୍ଥାତ୍ ଅକର୍ମ ନୁହଁ। ସିଏ କଣ କରେ ନା କିଛି ପୁଣ୍ୟ ଫଳରେ ସେ ସ୍ୱର୍ଗ ଲୋକ, ଉଚ୍ଚତର ଲୋକକୁ ପ୍ରାପ୍ତି ହୁଏ ଏବଂ ସେଠି ବହୁତ ଭୋଗ ବିଳାସ କରେ। ଏବଂ କିନ୍ତୁ କଣ ତାର ପ୍ରୋବ୍ଲେମ କଣ ନା, ଆମେ ସବୁବେଳେ କୁହେ କି ଆମେ ବହୁତ ଭଲ କାର୍ଯ୍ୟ କରୁଛେ, ଆମେ କର୍ମ ଭଲ କରୁଛେ, ତାହେଲେ ଆମକୁ ଭଗବତ କର୍ମ କରିବା କଣ ଦରକାର ବା ଭଗବାନଙ୍କ ସହିତ ଯୋଡି ହେଇକି କର୍ମ କରିବା କଣ ଆବଶ୍ୟକ? କାରଣ ପୁଣ୍ୟ ଖାତା ବି ଯେତେବେଳେ ବାଲାନ୍ସ ସରିଯିବ, ସେତେବେଳେ ଆମକୁ ପୁଣି ଥରେ ଭୌତିକ ଜଗତକୁ ଫେରିକି ଆସିବାକୁ ପଡିବ। କାରଣ ଏଇ ଅଧ୍ୟାୟରେ ଭଗବାନ କହିବେ, ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ। ବ୍ରହ୍ମ ଲୋକ ଠାରୁ ଆରମ୍ଭ କରି ସମସ୍ତ 14 ଲୋକ କଣ ନା ପରିବର୍ତ୍ତନଶୀଳ, ଏହା ଶାଶ୍ୱତ ନୁହଁ। ତେଣୁ ଯେତେ ବି ଯେତେ ଆମେ ଉଚ୍ଚତର ଲୋକକୁ ଯାଏ ମଧ୍ୟ, ସ୍ୱର୍ଗ ସୁଖ ଯେତେ ବି ଆମେ ଉପଭୋଗ କରେ ସୁଦ୍ଧା, ୱାଲେଟ ଖତମ ହେଇଗଲେ ଆମକୁ ଫେରି ଆସିବାକୁ ପଡିବ। ତେଣୁ ଏଇ ପୁଣ୍ୟ ଫଳରେ କଣ ନା ସ୍ୱର୍ଗ ସୁଖ ଲାଭ କରନ୍ତି। ତ ଯଦି ଆମେ କଣ କରିବା ନା, ଯଦି ଆମର ବହୁତ ଆସକ୍ତି ଥିବ ମାଂସ, ମଦିରା ଏଇ ସବୁ ପ୍ରତି ଆମର ବହୁତ ଆସକ୍ତି ଥିବ, ତାହେଲେ ଆମେ ହ୍ୟୁମାନ ଲାଇଫ ପ୍ରତି, ମନୁଷ୍ୟ ଯୋନି ପ୍ରତି ଆମେ ଜଷ୍ଟିଫିକେସନ କଲେ ନାହିଁ, ଆମକୁ ପଶୁ ଯୋନି ହିଁ ବେଷ୍ଟ ଥିଲା, ହଁ ନା? ତାହେଲେ ଆମକୁ କଣ ହବ ନା, ଯୋଉ ଯୋନିରେ ଆମେ ଏହାକୁ ଉପଭୋଗ କରିପାରିବା, ଅର୍ଥାତ୍ ବହୁତ ମାଂସ ଭକ୍ଷଣ କରିପାରିବା, ବହୁତ ଆମେ ସେନ୍ସ ଏନ୍ଜୟମେଣ୍ଟ କରିପାରିବା, ତ ସେଇ ପ୍ରକାର ଯୋନି ଆମକୁ ପ୍ରାପ୍ତ ହୁଏ। ତ କାମାସକ୍ତ ଯଦି ଆମେ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖି ନ ପାରିବା, ତାହେଲେ ଆମକୁ କଣ ହବ ନା ସେଇଭଳି ପଶୁ ଯୋନି ପ୍ରାପ୍ତ ହବ, ଯାହା ଦ୍ଵାରା କି ତାହାକୁ ଆମେ ବହୁତ ଭଲ ଭାବରେ କରିପାରିବା। କାରଣ ମନୁଷ୍ୟ ଯୋନି, ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ, ଏ ମନୁଷ୍ୟ ଜନ୍ମ ଆହାର, ନିଦ୍ରା, ଭୟ, ମୈଥୁନ ପାଇଁ ନୁହଁ। ଏହା କଣ ନା ଧର୍ମ ହିଁ କେବଳ ଏ ମନୁଷ୍ୟ ଜୀବନରେ କରିହବ, ଆଉ କୌଣସି ଯୋନିରେ କରିହବ ନାହିଁ। କାରଣ ଭଗବାନ ଆମକୁ ସେ ଜ୍ଞାନ ଦେଇଛନ୍ତି, ଯାହା ଦ୍ଵାରା କି ଆମେ ନିଜେ କିଏ, ଆମେ କୋଉଠୁ ଆସିଛେ ଏବଂ ଭଗବାନଙ୍କ ସହିତ ସମ୍ପର୍କ କଣ, ଏ ସମ୍ବନ୍ଧକୁ ଆମେ ବୁଝିପାରିବା କେବଳ ମନୁଷ୍ୟ ଯୋନିରେ। କିନ୍ତୁ ଯଦି ମନୁଷ୍ୟ ଯୋନିରେ ଆମେ କେବଳ ଅର୍ଥ ଉପାର୍ଜନ କରିବା, ଭୋଗ ବିଳାସ କରିବା ଏବଂ ନିଜକୁ ସୁରକ୍ଷା ରଖିବା, ଏଇ ବିଷୟରେ କେବଳ ଆମେ ଭାବିବା, ତାହେଲେ ଆମେ କଣ ନା ପଶୁ ଯୋନିରେ ମଧ୍ୟ ପ୍ରତ୍ୟେକ ଜୀବ ସେଇଆ କରୁଛନ୍ତି। ସେଥିପାଇଁ ତାଙ୍କୁ ଅଫିସ ଯିବାକୁ ବି ଦରକାର ପଡୁନି। ତାଙ୍କ ପାଇଁ ପ୍ରକୃତିରୁ ଖାଦ୍ୟ ଆରାମସେ ମିଳିଯାଉଛି। ସେମାନେ ମଧ୍ୟ ଆମଠୁ ବେଟର ପରିବାର ପ୍ରତିପୋଷଣ କରିଛନ୍ତି। ଗୋଟେ ଜାଗାରେ ଗୋଟେ କିଛି ବି ପ୍ରୋବ୍ଲେମ ହଉଛି, ଏକଜୁଟ ହେଇଯାଉଛନ୍ତି ସବୁ ପଶୁମାନେ ଏବଂ ତାଙ୍କୁ ରକ୍ଷା କରୁଛନ୍ତି। ସେମାନଙ୍କର ବି ଘର ଅଛି, ସେମାନଙ୍କର ବି ପରିବାର ଅଛି। Then what is the difference? ମନୁଷ୍ୟ ଆଉ ପଶୁ ଭିତରେ ଡିଫରେନ୍ସ କଣ ନା ଧର୍ମ ହିଁ କେବଳ ହଉଛି ମନୁଷ୍ୟ ଆଉ ପଶୁ ଭିତରେ ପାର୍ଥକ୍ୟ। ତେଣୁ ଯଦି ଆମେ ମନୁଷ୍ୟ ଯୋନିରେ ଆମେ ଧର୍ମକୁ ପାଳନ ନ କଲେ, ତାହେଲେ କଣ ଏ ମନୁଷ୍ୟ ଜୀବନ ହଉଛି ଆମର ବୃଥା। ତ ସେଥିପାଇଁ କଣ ଆମକୁ ନା ଆମକୁ କୋଉ ଭଳି କାର୍ଯ୍ୟ କରୁଛେ, ସେ ପ୍ରତି ବହୁତ ସଚେତନଶୀଳ ଆମକୁ ରହିବା ଆବଶ୍ୟକ। ତାପରେ ଭଗବାନ କହିଛନ୍ତି କି ଅଧିଭୂତଂ କ୍ଷରୋ ଭାବ ପୁରୁଷ ଅଧିଦୈବତମ୍ ଅଧିଯଜ୍ଞୋହମୁପାତ୍ର ଦେହେ ଦେହ ଭୃତାମ୍ବର। ଶରୀର ପ୍ରକୃତି ଅନନ୍ତ ପରିବର୍ତ୍ତନଶୀଳ ଭଳି ଜଣାଶୁଣା। ବ୍ରହ୍ମ ହେଉଛି ସର୍ବୋଚ୍ଚ ପ୍ରଭୁଙ୍କର ବ୍ରହ୍ମାଣ୍ଡିକ ରୂପ ଏବଂ ମୁଁ ହେଉଛି ସୁପର ସୋଲ ଭାବରେ ପ୍ରତିନିଧିତ୍ୱ ହୋଇଥିଲେ ପ୍ରତ୍ୟେକଙ୍କ ହୃଦୟରେ ବାସ କରେ। ତ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି କି ଭଗବାନ ହଉଛନ୍ତି ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ସେଥିପାଇଁ ଭଗବାନ ହଉଛନ୍ତି କଣ ସୁପର ସୋଲ, ଅର୍ଥାତ୍ ପରମାତ୍ମା ରୂପରେ ଜୀବାତ୍ମା ସହିତ ଭଗବାନ ପରମାତ୍ମା ରୂପରେ ଆମ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। କିନ୍ତୁ କଣ ନା ବର୍ତ୍ତମାନ ପ୍ରଶ୍ନ ଆସିବ, ଆଚ୍ଛା, ଭଗବାନ ଯଦି ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ତାହେଲେ କାହିଁକି ଆମେ ଖରାପ କାର୍ଯ୍ୟ କରେ? କାହିଁ ଭଗବାନ ପରମାତ୍ମା ରୂପରେ ଆମକୁ ସେ ଜ୍ଞାନ ଦିଅନ୍ତି ନାହିଁ? ତ ଉତ୍ତରରେ ହଉଛି କି ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ହେଲେ ସୁଦ୍ଧା ଭଗବାନ ଆମକୁ ସେଇ ସ୍ୱାଧୀନତା ଦେଇଛନ୍ତି, ସେଇ କ୍ଷୁଦ୍ର ସ୍ୱାଧୀନତା ଦେଇଛନ୍ତି, ଯାହା ଦ୍ଵାରା କି ଆମେ ଆମର ବୁଦ୍ଧି ଆଉ ଚେତନା ଦ୍ଵାରା ଆମେ କୋଉ ରାସ୍ତାକୁ ଯିବା ଆମେ ଠିକ କରିପାରିବା। କାହିଁକି ନା କୌଣସି ଜିନିଷ ଯଦି ପ୍ରେସରାଇଜ କରି କରାଯାଏ, ତାହା ଶାଶ୍ୱତ ହେବ ନାହିଁ, ତାହା ସବୁଦିନ ପାଇଁ ହବ ନାହିଁ। ସେଥିପାଇଁ ଭଗବାନ ଏଠି ଆମ ସମସ୍ତଙ୍କ ଶରୀରରେ ପରମାତ୍ମା ସ୍ୱରୂପ ରହିଲେ ସୁଦ୍ଧା ଭଗବାନ ହଉଛନ୍ତି ନିରପେକ୍ଷ। କିନ୍ତୁ ଭଗବାନ ଗୁରୁ, ସାଧୁ, ସନ୍ଥ, ଶାସ୍ତ୍ର, ପିତାମାତାଙ୍କ ରୂପରେ ଆମକୁ ଜ୍ଞାନ ଦିଅନ୍ତି କି କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। କିନ୍ତୁ ଆମେ ଆମର ଆମେ କଣ କରେ, ଆମେ ନିଜର ବୁଦ୍ଧି ଦ୍ଵାରା ଆମେ କଣ କରେ, ଚିନ୍ତନ କରେ। ଆମ ଆଗରେ ଦୁଇଟି ଗ୍ଲାସ ଅଛି। ଗୋଟେ ଗ୍ଲାସରେ ପାଣି ଅଛି ଆଉ ଗୋଟେ ଗ୍ଲାସରେ ହ୍ୱିସ୍କି ଅଛି। ତ ଆମେ କୋଉ ଗ୍ଲାସକୁ ଚୁଜ୍ କରିବା, ସେଇଟା ସେଇ ସ୍ୱାଧୀନତା ଆମକୁ ଦିଆହେଇଛି। କାହିଁକି ନା ଯାହା ଆମେ ଚୁଜ୍ କରିବା, ଆକର୍ଡିଂ ଟୁ that ଆମ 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 ଲାଇଫ, ଆମ ଆମ ଜୀବନ ଗତି କରିବ। ତ ଠିକ ସେଇଭଳି ଭାବରେ ଭଗବାନ ନିରପେକ୍ଷ ରୂପରେ ଅଛନ୍ତି ଏବଂ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଭଗବାନ ଦେଖୁଛନ୍ତି। ତେଣୁ ଭଗବାନ ପରମାତ୍ମା ରୂପରେ ଆମ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଓକେ, ତାପରେ ଏଠି ବହୁତ ସୁନ୍ଦର ଏକ ଷ୍ଟୋରି ବର୍ଣ୍ଣନା କରାହେଇଛି କି ଯେତେବେଳେ ପାଣ୍ଡବ ପାଣ୍ଡୁପୁତ୍ର ଯେତେବେଳେ ଜଙ୍ଗ ବନକୁ ଯାଇଥିଲେ ଏବଂ ତାଙ୍କୁ ବହୁତ ଶୋଷ ଲାଗିଥିଲା, ତ ସେତେବେଳେ ପାଣି ପିଇବା ପାଇଁ ସେମାନେ ଏକ ସମୁଦ୍ର କୂଳକୁ ଯାଇଥିଲେ, ନଦୀ କୂଳକୁ ଯାଇଥିଲେ। ସେଠି ୟକ୍ଷରାଜ କିଛି ପ୍ରଶ୍ନ ପଚାରିଥିଲେ। ଆପଣ ମାନେ ସମସ୍ତେ ବିଷୟରେ ପ୍ରାୟ ଜାଣିଥିବେ। ତ ୟକ୍ଷରାଜ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଯୁଧିଷ୍ଠିର ମହାରାଜ ସେ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ଦେଇ ଦେଇଥିଲେ। ତାପରେ ସ୍ଵୟଂ ୟକ୍ଷରାଜ ସମସ୍ତଙ୍କୁ କଣ ନା ତାଙ୍କ ଚାରି ଭାଇଙ୍କ ମୃତ୍ୟୁ ହେଇଯାଇଥିଲା, ସମସ୍ତଙ୍କୁ ଉଦ୍ଧାର କରିଦେଇଥିଲେ, ମାନେ ସମସ୍ତଙ୍କୁ ପୁଣି ଥରେ ତାଙ୍କ ଫେରେଇ ଦେଇଥିଲେ। ତ ୟକ୍ଷରାଜ ବହୁତ ସୁନ୍ଦର ପ୍ରଶ୍ନ ପଚାରିଥିଲେ। ଏଠି କହିବାର ପ୍ରସଙ୍ଗ ଏଥିପାଇଁ କି ତାହାର ଉତ୍ତର ଆଜି ଆମ ଏଇ ଚାପ୍ଟରରେ ସହିତ ବହୁତ ରିଲେଭେଣ୍ଟ। ତ ସେଥିପାଇଁ ଅକ୍ଷରାଜ ପ୍ରଶ୍ନ କରିଥିଲେ ମହାରାଜ ଯୁଧିଷ୍ଠିରଙ୍କୁ କି ଅହନି ଅହନି ଭୂତାନି ଗଚ୍ଛନ୍ତଃ ଯମାଲୟಂ ଶେଷଃ ସ୍ଥାବରମ୍ ଇଚ୍ଛନ୍ତି କିଂ ଆଶ୍ଚର୍ୟମ୍ ଅତଃ ପରମ୍। ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ଭାବନ୍ତି ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ କରନ୍ତି ନାହିଁ। ଏହା ହଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତେଣୁ ୟକ୍ଷରାଜ ପ୍ରଶ୍ନ କରିଛନ୍ତି କି ହେ ହେ ଯୁଧିଷ୍ଠିର, କି ସବୁଠାରୁ ବଡ ଆଶ୍ଚର୍ଯ୍ୟ, ଏ ଜଗତର ସବୁଠାରୁ ବଡ ଆଶ୍ଚର୍ଯ୍ୟଜନକ ଜିନିଷ କଣ? ସେତେବେଳେ ମହାରାଜ ଯୁଧିଷ୍ଠିର ଆନ୍ସର ଦେଇଛନ୍ତି କି ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ଜୀବ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ କି ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହଉଛି ତାର ମୃତ୍ୟୁ ସୁନିଶ୍ଚିତ। ମେ ବି ଆମେ ଗୋଟେ ବହୁତ ଭଲ ଚାକିରି କରିବା, ଆମେ ବହୁତ ବଡ ଏଷ୍ଟାବ୍ଲିଶ ହବା, ଆମେ ବହୁତ ମାନ ସମ୍ମାନ ପାଇବା, these are all ଡାଉଟଫୁଲ। ଆମେ ଜାଣିଛେ କି ଜାଣିନେ, ଆମେ ଆମେ ଆମ ଜୀବନରେ ଆମେ କଣ କଣ କରିବା ପ୍ରୋଗ୍ରେସ ସେ ବିଷୟରେ ଆମେ ଜାଣିନେ, କିନ୍ତୁ ଏଇଆ ଜାଣିଛେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହଉଛି ସୁନିଶ୍ଚିତ। ସେଥିପାଇଁ ଆମେ କୁହେ we are 15 years old, we are 30 years old, like that. କଣ କଣ ପାଇଁ ନା ଆମେ ଯେତେ ଗୋଟେ ଗୋଟେ ବର୍ଷ ଆମେ ଆଗେଇ ଆଗେଇ ଯାଉଛେ, ସେତେ ଆମେ ମୃତ୍ୟୁର ପାଖକୁ ପାଖକୁ ହେଇ ହେଇ ଯାଉଛେ। ତେଣୁ ମୃତ୍ୟୁ ହଉଛି ଡେଫିନାଇଟ, ମୃତ୍ୟୁ ହଉଛି ନିଶ୍ଚିତ, ଧ୍ରୁବ ସତ୍ୟ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହବ, ତାହା ଜାଣି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି କଣ କରୁଛନ୍ତି ନା ସେ ମୃତ୍ୟୁ ପାଇଁ କେବେ ନିଜକୁ ପ୍ରିପାରେସନ କରୁନାହାନ୍ତି। ତ ମୃତ୍ୟୁ ପାଇଁ ପ୍ରିପାରେସନ କଣ? ଅର୍ଥାତ୍ ମୃତ୍ୟୁ ସମୟରେ କିଭଳି ଭାବରେ ଶରୀରକୁ ତ୍ୟାଗ କଲା ବେଳେ ଆମେ ଭଗବତ ଚିନ୍ତନରେ ଆମେ ଶରୀରକୁ ତ୍ୟାଗ କରିପାରିବା, ଯାହା ଫଳରେ କି ଆମକୁ ପୁଣି ଥରେ ଭୌତିକ ଜଗତକୁ ଫେରିକି ଆସିବାକୁ ପଡିବ ନାହିଁ। ତ ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି କି ଭକ୍ତ ମାନେ ମଧ୍ୟ ମୃତ୍ୟୁକୁ ଜୟ କରିଥାନ୍ତି। ତାର ଅର୍ଥ କଣ? କଣ ଭକ୍ତଙ୍କୁ ମୃତ୍ୟୁ ଆସେ ନାହିଁ? ନାଇଁ, ସମସ୍ତଙ୍କୁ ତ ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ହଉଛି ଧ୍ରୁବ ସତ୍ୟ। କିନ୍ତୁ ଯିଏ ଭଗବତ ଚରଣରେ ଆଶ୍ରିତ ସେ ମୃତ୍ୟୁକୁ କେବେ ଡରେ ନାହିଁ, ସେ ମୃତ୍ୟୁକୁ ମଧ୍ୟ ଏକ ପରିବର୍ତ୍ତନ ସହିତ ଭାବେ, କାରଣ ମୃତ୍ୟୁ ସହିତ ଆଉ ଏକ ପରିବର୍ତ୍ତନ ଆସେ। ଆଉ ଭକ୍ତ କଣ ନା ଧୀରେ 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 ସେ ଭଗବାନଙ୍କ ପାଖକୁ ପାଖକୁ ଯାଉଥାଏ। ତେଣୁ ମୃତ୍ୟୁ ମଧ୍ୟ ତା ପାଇଁ ଏକ ଆନନ୍ଦଦାୟକ ପର୍ଯ୍ୟାୟ ଆସିଯାଏ ଜୀବନରେ, ଯାହା ଫଳରେ କି ସେ ଭାବେ କି ମୁଁ ଆହୁରି ଭଗବାନଙ୍କର ପାଖକୁ ପାଖକୁ ଚାଲିଯିବି। ତ ସେଥିପାଇଁ ଭକ୍ତ କେବେ ମୃତ୍ୟୁଙ୍କୁ ଡରନ୍ତି ନାହିଁ। ତେଣୁ ଏ ମୃତ୍ୟୁକୁ ମଧ୍ୟ ଜୀବନର ଏକ ପରିବର୍ତ୍ତନ ବୋଲି ଭାବିବା ଏବଂ ମୃତ୍ୟୁକୁ ମଧ୍ୟ ଆମେ ମୃତ୍ୟୁ ଉପରେ ନିଜର ଜୟ ଲାଭ କରିବା ପାଇଁ ଆମେ କଣ କରୁଛେ? ଆମେ କେବଳ କଣ କରୁଛେ ନା ବିଷୟ ସଂଗ୍ରହ କରୁଛେ, କିନ୍ତୁ କଣ ବିଷୟ ସଂଗ୍ରହ ଆମେ ସାଙ୍ଗରେ ନେଇପାରିବା? କିଛି ନୁହେଁ। ଯେମିତିକି ଗୋଟେ ଗୋବର ପୋକ ବିଷୟରେ ଆପଣ ଉଦାହରଣ ଦେଖନ୍ତୁ, ସେ କଣ କରେ ନା ଦିନ ସାରା ସେ କଣ କରେ, ଗୋବର ସଂଗ୍ରହ କରେ ଏବଂ ଗୋଟେ ବଲ୍ ବନେଇ ସେ ଗଡେଇ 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 ତା ବିଲ୍ ବା ତା ଯୋଉ ଗାତ ପାଖକୁ ସେ ନେଇକି ଆସେ। ବଟ୍ ଆଟ ଲାଷ୍ଟ ସେ ଗୋବରଟା ତା ବଲ୍ ଟା ଏତେ ବଡ ହେଇଯାଇଥାଏ ଯାହା ଫଳରେ ସେ ଗାତ ଭିତରକୁ ଏଣ୍ଟର ହିଁ କରେଇ ପାରେନି। ଆଟ ଲାଷ୍ଟ ସେ ତାକୁ ବାହାରେ ଛାଡିକି ଏଗେନ୍ ତା ଭିତରକୁ ଯାଏ। ତାର ଉଦାହରଣ ଅର୍ଥ କଣ? ଆମେ ଯାହା ବି କିଛି ବିଷୟ ସଂଗ୍ରହ ଏଇ ଭୌତିକ ଜଗତରେ କରେ, ଲାଷ୍ଟ ସବୁ ଛାଡିକି ଆମକୁ ଗୋଟେ ଦିନ ଯିବାକୁ ପଡିବ। ତ ଏସବୁ ସଂଗ୍ରହ ଯେତିକି ଆବଶ୍ୟକ ସେତିକି କରିବା ଉଚିତ, କିନ୍ତୁ ବାସ୍ତବିକ ସଂଗ୍ରହ କଣ ନା ଅଧ୍ୟାତ୍ମ ସଂଗ୍ରହ, ସ୍ପିରିଚୁଆଲିଟି। ଅର୍ଥାତ୍ ଆମେ କଣ ଭଗବତ କର୍ମ କରିଛେ, କଣ ଆମେ ଭଗବାନଙ୍କ ସହିତ ଆମର ସମ୍ବନ୍ଧକୁ ସ୍ଥାପନ କରିଛେ, କଣ ଆମେ ଅଧ୍ୟାତ୍ମ ବିଷୟରେ ଜାଣିଛେ, ଯାହାକି ଆମେ ମୃତ୍ୟୁ ସମୟରେ ଆମ ସାଙ୍ଗରେ ନେଇକି ଯାଇପାରିବା, କୋଉ କର୍ମ ସଂଗ୍ରହ ଆମେ ଯୋଡିଛେ, ତାହା ହିଁ ହଉଛି ବାସ୍ତବିକ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମହାରାଜ ଯୁଧିଷ୍ଠିର କହୁଛନ୍ତି କି ଏଇ ଯୋଉ ଟେମ୍ପୋରାରୀ ୱାର୍ଲଡ ରେ ପରମାନେଣ୍ଟଲି ରହିବା ପାଇଁ ଆମେ ଯୋଉ ପ୍ଲାନ୍ କରୁଛେ, that is the ସେଇଟା ହଉଛି ମୋଷ୍ଟ ଫୁଲିଶନେସ୍। ଅର୍ଥାତ୍ ଏଇ ନିରନ୍ତର ପରିବର୍ତ୍ତନଶୀଳ ଜଗତରେ ପରମାନେଣ୍ଟଲି ମୋର ଏତେ ବଡ ଘର, ଏତେ ବଡ ଇଏ ସିଏ, ମୁଁ ହଉଛି ସବୁଠାରୁ ବଡ ଶକ୍ତିଶାଳୀ, ତ ଏଇଭଳି ଭାବରେ ଯୋଉ ମାୟା ଭିତରେ ମନୁଷ୍ୟ ବଞ୍ଚିକି ଅଛି ଏବଂ ଲାଷ୍ଟ ଲାଇଫ ପର୍ଯ୍ୟନ୍ତ ସିଏ କଣ କରୁଛି ନା ସିଏ କେବଳ ଏ ଭୌତିକ ଜିନିଷ ସଂଗ୍ରହ କରିବାରେ ଲାଗିଛି, ଥରେ ବି ସିଏ ଭଗବାନଙ୍କ ବିଷୟରେ ଚିନ୍ତା କରି ନାହିଁ। ତାହା ହଉଛି କଣ ନା ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତେଣୁ ଭଗବାନ ତ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ଭଗବାନ କହିଲେ, ଅର୍ଜୁନ ପ୍ରଶ୍ନ କରୁଛନ୍ତି ଏବଂ ଭଗବାନ ବୁଝେଇଛନ୍ତି କି ମୃତ୍ୟୁ ସମୟରେ ଯିଏ ମତେ ଚିନ୍ତନ କରେ ସିଏ କଣ କରେ ନା ସେ ଭଗବତ ପ୍ରାପ୍ତି କରିପାରିବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ତାହେଲେ ମୃତ୍ୟୁ ସମୟରେ ଯଦି ଭଗବାନଙ୍କୁ ଚିନ୍ତନ କଲେ ଆମେ ଭଗବତ ପ୍ରାପ୍ତି କରିଯାଇ ପାରିବା, ଭଗବତ ଧାମକୁ ପ୍ରାପ୍ତ କରିଯାଇ ପାରିବା, ତାହେଲେ ଆମେ ପୁରା ଜୀବନ କାହିଁକି ଭଗବାନଙ୍କ ଭଗବତ ପ୍ରାକ୍ଟିସ କରିବା? କାହିଁକି ଆମେ ପୁରା ଜୀବନ ତ ଆମେ ବହୁତ ଏସ ଆରାମ ବହୁତ କିଛି ଆମେ କରିପାରିବା, ସବୁ କିଛି କରିପାରିବା, କେବଳ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକେଇବାର ଅଛି ନା? ଭଗବାନଙ୍କୁ ସର୍ଟକଟ କହିଛନ୍ତି କି ପ୍ରୟାଣ କାଳେ ଚ କଥମ, ଅର୍ଥାତ୍ ମୃତ୍ୟୁ ସମୟରେ, ମୃତ୍ୟୁ ସମୟରେ ଅନ୍ତକାଳେ ଚ ମାମେବ, ଅର୍ଥାତ୍ ମୃତ୍ୟୁ ସମୟରେ ଯଦି ଆମେ ଭଗବାନଙ୍କୁ ମନେ ପକେଇବା ତାହେଲେ ଆମେ କଣ କରିପାରିବା ନା ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତ ସେ ବିଷୟରେ ଭଗବାନ କହିଛନ୍ତି ପଞ୍ଚମ ଶ୍ଲୋକରେ କି ଅନ୍ତକାଲେ ଚ ମାମେବ ସ୍ମରନ୍ ଉକ୍ତ୍वा କଲେବରମ୍ यः प्रयाति समद्भावं याति नास्त्यत्र संशयः। ଭଗବାନ କହିଛନ୍ତି ଏଥିରେ କୌଣସି ନାସ୍ତି ଅତ୍ର ସଂଶୟଃ, ଅର୍ଥାତ୍ ଏଥିରେ କୌଣସି ସନ୍ଦେହ ନାହିଁ। କଣ ନା ଅନ୍ତକାଲେ ଚ ମାମେବ, ଅର୍ଥାତ୍ ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ କରେ ଏବଂ ମୃତ୍ୟୁ ସମୟରେ ସ୍ମରଣ କରି ଏ କଲେବରମ୍ ଅର୍ଥାତ୍ ଏ ଶରୀରକୁ ଯିଏ ତ୍ୟାଗ କରେ, ସ ପ୍ରୟାତି ସମତ ଭାବಂ, ଅର୍ଥାତ୍ ସେ ମୋ ଧାମକୁ ପ୍ରାପ୍ତ କରେ, ମୋ ପ୍ରକୃତିକୁ ପ୍ରାପ୍ତ କରେ, ଏଥିରେ କୌଣସି ସଂଶୟ ନାହିଁ। ତ ଭଗବାନ କ୍ଲାରିଟିର ସହିତ କହିଛନ୍ତି କି ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ କରି ଏ ଶରୀରକୁ ତ୍ୟାଗ କରେ ସେ ଭଗବତ ଧାମକୁ ପ୍ରାପ୍ତ ହୁଏ। ଏଥିରେ ନାତି ଅସ୍ତି, ଏଥିରେ କୌଣସି ସନ୍ଦେହ ନାସ୍ତିତ୍ର ସଂଶୟ, ଏଥିରେ କୌଣସି ସଂଶୟ ହିଁ ନାହିଁ। ତାହେଲେ ମୋର ପ୍ରଶ୍ନ ଆପଣ ମାନଙ୍କୁ କି ତାହେଲେ କାହିଁକି ତ ମୃତ୍ୟୁ ସମୟରେ ଯଦି ଭଗବାନଙ୍କୁ ମନେ ପକେଇଲେ ହବ, ତାହେଲେ ଆମେ ପୁରା ଲାଇଫ କାହିଁକି ଭଗବାନ ଭଗବତ ସ୍ମରଣ କରିବା? ଆମେ ତ ବହୁତ କିଛି କରିପାରିବା, ଆମେ ଚାରିଆଡେ ବୁଲି ପାରିବା, ଯାହା ପାରିବା ତାହା ଖାଇପାରିବା, ସବୁ କିଛି without any rules and regulation ଆମେ ଆମ ଲାଇଫକୁ ଜି ପାରିବା। ବଟ୍ ଲାଷ୍ଟ ସମୟରେ ଆଫ୍ଟର ରିଟାୟାରମେଣ୍ଟ ଆମେ କଣ କରିପାରିବା ନା ଆମେ ଭଗବାନଙ୍କୁ ସ୍ମରଣ କରିବା ଏବଂ ଆମେ ମୃତ୍ୟୁ ସମୟରେ ଭଗବତ ସ୍ମରଣ ଦ୍ଵାରା ପାର ହେଇଯିବା, ହଁ ନା? ତ କିଏ ଉତ୍ତର ଦେବାକୁ ଚାହୁଁଛନ୍ତି? ହରେ କୃଷ୍ଣ, ହରେ କୃଷ୍ଣ। କେହି ଉତ୍ତର ଦେବାକୁ ଚାହୁଁଛନ୍ତି କି ହଁ ଆମେ ମୃତ୍ୟୁ ସମୟରେ ଭଗବତ ପ୍ରାପ୍ତି କରିବା ପାଇଁ ହେଲେ ଭଗବାନଙ୍କ ନାମକୁ ବାସ୍ ଉଚ୍ଚାରଣ କରିବାର ଅଛି, ତାହେଲେ ଜୀବନ ଭର ଆମେ ପ୍ରାକ୍ଟିସ କରିବା। ହରେ କୃଷ୍ଣ ମାତାଜୀ, ଆମକୁ ସେତେବେଳେ ଏତେ କଷ୍ଟ ହବ, ଆମେ ମନ ପକେଇ ସ୍ମରଣ କରିପାରିବା ନାହିଁ। ଆଗରୁ ଯଦି ଅଭ୍ୟାସ ନ କରିଥିବା ସେ ମୃତ୍ୟୁ ସମୟରେ ଯୋଉ କଷ୍ଟ, ସେ ସମୟରେ ଆମେ କିଛି ମନେ ପକେଇ ପାରିବା। ୟେସ୍ ମାତାଜୀ, ହରେ କୃଷ୍ଣ। ବହୁତ ତ ନ୍ୟୁ ଡିଭୋଟିସ୍ ମାନଙ୍କ ଭିତରେ ନିହାତି ପ୍ରଶ୍ନ ଆସୁଥିବ ଯେ କିଭଳି ଭାବରେ ବାସ୍ତବିକ ମୃତ୍ୟୁ ସମୟରେ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି କି ଶରୀରରେ ଏତେ କଷ୍ଟ ହୁଏ, 10,000 ବିଛା ଏକା ସାଙ୍ଗରେ କାମୁଡିଲା ବେଳେ ଯେତିକି କଷ୍ଟ ହୁଏ ସେତିକି କଷ୍ଟ ହୁଏ। ତ ଏଭଳି କଷ୍ଟ ସମୟରେ ଆମେ କିଭଳି ଭାବରେ ଭଗବାନଙ୍କୁ ସ୍ମରଣ କରିପାରିବା? ଯଦି ଟିକିଏ ବିପଦ ଆସୁଛି ଆମେ ତ ଭଗବାନଙ୍କୁ ଭୁଲି ଯାଉଛେ, ତ ଆମେ କିଭଳି ଭାବରେ ମୃତ୍ୟୁ ସମୟରେ ଭଗବାନଙ୍କ ନାମକୁ ସ୍ମରଣ କରିପାରିବା? ତେଣୁ ଅଭ୍ୟାସ ବଳରେ ଭଗବାନ କହିଛନ୍ତି ପ୍ରାକ୍ଟିସ ଏବଂ କଣ ନା ସର୍ବଦା ଅର୍ଥାତ୍ ସବୁ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ କରୁଥିବା ତାହେଲେ ହିଁ ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ନହେଲେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା ନାହିଁ। ଏବଂ ଭକ୍ତି ସରସାମୃତ ସିନ୍ଧୁରେ ଏହା ବର୍ଣ୍ଣନା କରାହେଇଛି, ଅଥଃ ଶ୍ରୀକୃଷ୍ଣ ନାମାଦି ନା ଭବେତ୍ ଗ୍ରାହ୍ୟ ଇନ୍ଦ୍ରିୟେ ସେବେନ୍ମୁଖେ ହି ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତ୍ ଅତଃ। ଅତଃ ତ କଣ? ଅତଃ ଶ୍ରୀକୃଷ୍ଣ ନାମାଦି ନା ଭବେତ୍ ଗ୍ରାହ୍ୟ ଇନ୍ଦ୍ରିୟେ। ରେ ଏ ଭୌତିକ ଜିହ୍ୱା ଭୌତିକ ଶରୀର ଦ୍ଵାରା ଶ୍ରୀକୃଷ୍ଣ ନାମାଦି ନା ଭବେତ୍ ଗ୍ରାହ୍ୟ ଇନ୍ଦ୍ରିୟ, ଅର୍ଥାତ୍ ଏ ଭୌତିକ ଇନ୍ଦ୍ରିୟ ଦ୍ଵାରା ଶ୍ରୀକୃଷ୍ଣ ନାମକୁ ଉଚ୍ଚାରଣ କରିବା ଅସମ୍ଭବ, ଏହା ସମ୍ଭବ ନୁହେଁ। କାରଣ ଭଗବାନଙ୍କର ନାମ ହଉଛି କଣ ନା ଦିବ୍ୟ। କିନ୍ତୁ ଯେତେବେଳେ ଆମେ କଣ ନା ନାମ ଉଚ୍ଚାରଣ କରିବା ପାଇଁ ଆମେ ପୂର୍ଣ୍ଣ ଶରଣାଗତ ହୁଏ, ଭଗବାନ କଣ କରନ୍ତି ନା ଆମ ପ୍ରତି କୃପା କରନ୍ତି, ତାହା ଫଳରେ ହିଁ ଆମେ ଜିହ୍ୱାରେ ଭଗବତ ନାମକୁ ଧରିପାରେ। ତେଣୁ ଭଗବତ ନାମକୁ ଯୋଉମାନେ ଧାରଣ କରିପାରୁଛନ୍ତି, ସେମାନେ ସେମାନଙ୍କ ଉପରେ ଭଗବତ କୃପା ଅଛି। ବିନା କୃପାରେ ଭଗବତ ନାମକୁ ଆମେ ସ୍ମରଣ କରିପାରିବା ନାହିଁ। ଆଉ ଯଦି ଜୀବନ ଭର ଆମେ କେବଳ ଭୌତିକ ଆଉ ସଂଗ୍ରହ କରିବାରେ ଲାଗିଥିବା, ତାହେଲେ କିଭଳି ଭାବରେ ଭଗବତ କୃପା ଆମେ ପ୍ରାପ୍ତ କରିପାରିବା ଆଉ ମୃତ୍ୟୁ ସମୟରେ ଭଗବାନଙ୍କ ନାମକୁ ଆମେ ସ୍ମରଣ କରିପାରିବା? ତେଣୁ ଭଗବାନ କହୁଛନ୍ତି କି ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜତନ୍ତେ କଲେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯେତେବେଳେ ସେ ନିଜ ଶରୀର ଛାଡନ୍ତି, ସେ ଯେ କୌଣସି ଅବସ୍ଥାରେ ମନେ ରଖେ, ସେଇ ଅବସ୍ଥା ସେ ନିଶ୍ଚୟ ଭାବରେ ହାସଲ କରିବ। ତେଣୁ ଭଗବାନ କ୍ଲାରିଟିର ସହିତ କହିଛନ୍ତି, ୟଂ ୟଂ ବାପି ସ୍ମରଣ ଭାବଂ ତ୍ୟଜତନ୍ତେ କଲେବରମ, ଅର୍ଥାତ୍ ଏଇ ଶରୀର ତ୍ୟାଗ କଲା ବେଳେ ଆମ ମନସରେ ଯୋଉ ଚିନ୍ତନ ଥାଏ, ସିଏ କଣ ନା ସେଇ ଭାବନା ଯୁକ୍ତ ଶରୀରକୁ ଗ୍ରହଣ କରିବ। ନିଶ୍ଚିତ ଭାବରେ ସେ ସେଇ ଭାବନା ଯୁକ୍ତ ଶରୀରକୁ ଗ୍ରହଣ କରିବ। ତାହେଲେ ଯଦି ଆମେ ବହୁତ ବିଷୟ ଆସକ୍ତିର ମାୟା ଜାଲ ଭିତରେ ଆମେ ବୁଡିକି ଥିବା, ତାହେଲେ ମୃତ୍ୟୁ ସମୟରେ ଆମକୁ ଏଇଆ ଚିନ୍ତନ ଆସିବ। ଆମେ ତ ଜାଣିନେ, ଆମର ମୃତ୍ୟୁ ହଠାତ୍ ଉପରେ ମଧ୍ୟ ଆସିପାରେ। ତ ସେଇ ସମୟରେ ଆମେ ଭାବିବା, ଆରେ ମୋର ଏଇ ଜିନିଷଟା ବାକି ରହିଗଲା, ଏଇ ଜିନିଷଟା ଅଧା ରହିଗଲା, ମୋର ଝିଅର ବାହାଘର ହେଇପାରିଲା ନାହିଁ, ମୋ ଘରଟା ଅଧାରେ ରହିଗଲା, ଆରେ ଏତେ ସଂଗ୍ରହ କରିଥିଲି, ସେ ସଂଗ୍ରହକୁ ମୁଁ ତ ବି କରିପାରିଲିନି। ତ ଏଇ ସବୁ ଚିନ୍ତନ ଆମ ମାଇଣ୍ଡ ମନ ଭିତରେ ଆମକୁ ଆମ ମନ ଭିତରେ ହିଁ ଆସିବ, ଭଗବତ ଚିନ୍ତନ କେବେ ବି ଆସିବ ନାହିଁ। ସେଥିପାଇଁ କଣ ନା ଆମ କର୍ମକୁ ଭଗବତ କର୍ମ କରିବା ଉଚିତ, ଯାହା ଦ୍ଵାରା କି ଆମେ କଣ ନା ସବୁ କିଛି ଶାନ୍ତିରେ ଆମେ କଣ କରିପାରିବା ନା ତାକୁ ଛାଡି ପାରିବା। ସେଥିପାଇଁ ସେ ଆସକ୍ତିକୁ ତ୍ୟାଗ କର। ଭଗବାନ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, କର୍ମ କର, ଯାହା ବି କିଛି କର, ସେ ଆସକ୍ତିକୁ ତ୍ୟାଗ କର, କାରଣ ଆସକ୍ତି ହିଁ ବନ୍ଧନର କାରଣ। ତେଣୁ ଭଗବାନ ଅର୍ଜୁନକୁ ବୁଝଉଛନ୍ତି କି ମୃତ୍ୟୁ ସମୟରେ ତମେ ଶରୀର ତ୍ୟାଗ କଲା ବେଳେ ଯୋଉ ମନୁଷ୍ୟ ଯୋଉ ଚିନ୍ତନରେ ଥାଏ, ସେ ନିଶ୍ଚିତ ଭାବରେ ସେଇ ଶରୀରକୁ ପ୍ରାପ୍ତ ହବ। ତେଣୁ ଏଠି ବହୁତ ସୁନ୍ଦର ଏକ ଷ୍ଟୋରି ବର୍ଣ୍ଣନା କରାହେଇଛି ରାଜା ଭରତଙ୍କର। ସେ ଜଣେ ବହୁତ ଉନ୍ନତ ଯୋଗୀ ଥିଲେ, ଯିଏକି ଭଗବାନ ଭଗବତ ପ୍ରାପ୍ତିର ପ୍ରେମ ଷ୍ଟେଜ ବା ଭାବ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ଯିଏକି ବହୁତ ବଡ ଜଣେ ରାଜା ଥିଲେ। କିନ୍ତୁ ସେ ସବୁ କିଛି ଛାଡି ସେ ଜଙ୍ଗଲକୁ ଆସି ସେ ଭଗବତ ପ୍ରାପ୍ତି ନିମିତ୍ତ ନିଜକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ସିଏ ଦିନେ ଗୋଟେ ଛୋଟ ହରିଣ ପାଇଲେ ପାଣିରୁ, ମାନେ ସେ ପାଖ ନଦୀରୁ ବହି ଯାଉଥିବାର। ତେଣୁ ସେ ଭାବିଲେ କି ଠିକ ଅଛି, ଏ ହରିଣକୁ ମୁଁ ଟିକେ ଏକୁ ବଞ୍ଚାଏ ଏବଂ ଏକୁ କଣ କରେ ନା ଟିକେ ସେବା ଶୁଶ୍ରୂଷା ଦିଏ, ଯାହା ଫଳରେ ଇଏ ଏହାର ଜୀବନଟା ଉଦ୍ଧାର ହେଇଯିବ। ସେତିକି ପର୍ଯ୍ୟନ୍ତ ତ ଠିକ ଥିଲା। ସେ କଣ କଲେ ନା ତାକୁ ସେବା ଶୁଶ୍ରୂଷା ଦେଲେ, ସେ ଠିକ ହେଇଗଲା। କିନ୍ତୁ ଧୀରେ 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 ଧୀରେ, ହରେ କୃଷ୍ଣା, କି ଅନମ୍ୟୁଟ ଅଛନ୍ତି। ତ ଧୀରେ ଧୀରେ କଣ ହେଲା? ଧୀରେ ଧୀରେ କଣ ହେଲା ନା ତାଙ୍କ ପ୍ରତି, ସେ ହରିଣ ପ୍ରତି ତାଙ୍କର ଆସକ୍ତି ଜାତ ହେଲା ଏବଂ ତାହା ଫଳରେ କଣ ହେଲା ନା ସିଏ କଣ, ଦେଖନ୍ତୁ, ସେ ଯଜ୍ଞ କଲା ବେଳେ ମଧ୍ୟ ହରିଣ ବିଷୟରେ ଚିନ୍ତନ କରୁଛନ୍ତି। ତେଣୁ ଦେଖନ୍ତୁ, ସବସେ ଏଲିଭେଟେଡ ୟୋଗୀ, ତାହାପରେ ମଧ୍ୟ କିନ୍ତୁ ତାଙ୍କର ଆସକ୍ତି ଏଭଳି ଏକ ଖରାପ ଜିନିଷ, ଯାହାକି ଆପଣଙ୍କୁ ପତନ କରାଇ ଦେଇପାରେ। ବହୁତ ଏଲିଭେଟେଡ ଷ୍ଟେଜରୁ ମଧ୍ୟ ଆପଣଙ୍କର ପତନ ହେଇଯାଇପାରେ। ତେଣୁ ସେଇ ହରିଣ ପ୍ରତି ଆସକ୍ତି ଯୋଗୁ ସିଏ କଣ କଲେ ନା ସବୁବେଳେ ହରିଣ ବିଷୟରେ ଭାବିବାକୁ ଲାଗିଲେ, ସବୁବେଳେ ହରିଣର ଚିନ୍ତନ କରିବାକୁ ଲାଗିଲେ। ଏବଂ ଦିନେ କଣ ହେଲା ନା ହରିଣଟା ବାହାରକୁ ଚାଲିଗଲା ଏବଂ ସେ ଯାଇ କୋଉଠି ଗୋଟେ ଗାତ ଭିତରେ ପଡିଗଲା ଏବଂ ହରିଣର ମୃତ୍ୟୁ ହେଇଗଲା। ତେଣୁ ଏ ଭରତ, ରାଜା ଭରତ, ସିଏ ମଧ୍ୟ ହରିଣ କୁଆଡେ ଗଲା ବୋଲି, କାରଣ ତା ସହିତ ଆସକ୍ତି ସହିତ ସେ ଯୋଡି ହେଇକି ଥିଲେ, ସିଏ ମଧ୍ୟ କଣ କଲେ, ତା ସହିତ ପଡିଗଲେ ଏବଂ ତାକୁ ଖୋଜିବାକୁ ଯାଇକି ମଧ୍ୟ ହରିଣକୁ ପାଇବା ପାଇଁ ସେ କଣ କଲେ, ଯେଠି ଏଇ ଯୋଉ ଛବିରେ ଆମେ ଦେଖୁଛେ, ରାଜା ମଧ୍ୟ ସେଠି ପଡିଗଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା। ତ ଯେହେତୁ ଏତେ ବଡ ଜଣେ ଏଲିଭେଟେଡ ୟୋଗୀ ହବା ସତ୍ତ୍ୱେ ମଧ୍ୟ ଯେହେତୁ ମୃତ୍ୟୁ ସମୟରେ ସେ ହରିଣ ବିଷୟରେ ଚିନ୍ତା କରି ତାଙ୍କର ମୃତ୍ୟୁ ହେଲା, ତାଙ୍କ ପର ଜନ୍ମରେ ତାଙ୍କୁ ହରିଣ ରୂପରେ ଜନ୍ମ ହବାକୁ ପଡିଲା। କାରଣ ଭଗବାନ କହିଛନ୍ତି, ୟଂ ୟଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଲେବରମ, ତାଙ୍କୁ ସେଇ ଭାବ ନେଇକି ଜନ୍ମ ହବାକୁ ପଡେ। କିନ୍ତୁ ହଁ, ଭଗବତ କୃପା ଯୋଗୁ ସେ ହରିଣ ଶରୀରରେ ମଧ୍ୟ ସିଏ କଣ ନା ଭଗବତ ଯେହେତୁ ସିଏ ବହୁତ ପ୍ରାକ୍ଟିସ କରିଥିଲେ। ଆମେ ପଢିଥିଲେ ନା କି ଧର୍ମ କେବେ ନଷ୍ଟ ହୁଏ ନାହିଁ। ଯାହା ବି କିଛି ଆମେ ଧର୍ମ ସଂଗ୍ରହ କରିଥାଏ, ୱିଥ that ଆମର ପୁଣି କଣ ନା ନେକ୍ସଟ ଯୋନି ମିଳେ। ତେଣୁ ଯଦିଓ ତାଙ୍କୁ ହରିଣ ଯୋନି ମିଳିଥିଲା, ସେ ହରିଣ ଯୋନିରେ ମଧ୍ୟ ଭଗବତ ଶ୍ରବଣ ସିଏ କରିପାରୁଥିଲେ। ଜଙ୍ଗଲର ଯୋଉଠି ମୁନି ମାନେ ଯୋଉଠି ଭଗବତ କର୍ମ କରୁଥିଲେ, ସେଠି ଯାଇ ସେ ଛିଡା ହେଇକି ତାକୁ ଶ୍ରବଣ କରିପାରୁଥିଲେ ଏବଂ ତାପରେ ତାଙ୍କର ତା ପର ଯୋନିରେ ତାଙ୍କର ଉଦ୍ଧାର ହେଇଯାଇଥିଲା ଜଡ ଭରତ ରୂପରେ। ତ ଶ୍ରୀମଦ୍ ଭାଗବତମରେ ଏହାର ଷ୍ଟୋରି ଆମେ ଶୁଣିବା। ତେଣୁ ଏ ପ୍ରସଙ୍ଗକୁ ଆସିବାର ଏହା ହଉଛି ତାତ୍ପର୍ଯ୍ୟ କି ଆସକ୍ତି, କୌଣସି କର୍ମ ବା କୌଣସି ବନ୍ଧନ ବା କୌଣସି ସମ୍ପର୍କ, ସବୁ ଜିନିଷରେ ଆସକ୍ତିକୁ ଆମକୁ ତ୍ୟାଗ କରିବାକୁ ପଡିବ। ସେଥିପାଇଁ ଭଗବାନ କହିଛନ୍ତି କର୍ମ ଯୋଗ କର, ଅର୍ଥାତ୍ ସେ କର୍ମକୁ ମୋ ସହିତ ଯୋଡ ଏବଂ କର୍ମ କର, ଯାହା ଦ୍ଵାରା କି ତାର ଯୋଉ ପାପ ଆଉ ପୁଣ୍ୟରୁ ତୁମେ ସବୁବେଳେ ମୁକ୍ତ ରହିବ। ତାପରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି କି ସେଥିପାଇଁ ତସ୍ମାତ୍ ସର୍ବେଷୁ କାଲେଷୁ ମାମ୍ ଅନୁସ୍ମର ୟୁଦ୍ଧ ଚ ମୟ୍ୟର୍ପିତ ମନୋ ବୁଦ୍ଧି ମାମେବୈଷ୍ୟସ୍ୟ ସଂଶୟଃ। ତେଣୁ ଭଗବାନ କହୁଛନ୍ତି ସେଥିପାଇଁ ତସ୍ମାତ୍ ସର୍ବେଷୁ କାଲେଷୁ, ସେଥିପାଇଁ ହେ ଅର୍ଜୁନ, ତୁମେ ସବୁ ସମୟରେ ମାମ୍ ଅନୁସ୍ମର ୟୁଦ୍ଧ ଚ, ଅର୍ଥାତ୍ ମତେ ସ୍ମରଣ କର ଆଉ ଯୁଦ୍ଧ କର। ଯଦି ମୟି ଅର୍ପିତ ମନୋବୁଦ୍ଧି, ଯଦି ତମର ମନ ଆଉ ବୁଦ୍ଧି ମତେ ଅର୍ପଣ କରି ତୁମେ ତୁମର କର୍ମ କର, ତାହେଲେ ନିଶ୍ଚିତ ଭାବରେ ତୁମେ ମତେ ମୋ ନିକଟରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ, ଅସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭଗବାନ କହିଛନ୍ତି, ଭଗବାନ କହିନାହାନ୍ତି ଆମ କର୍ମକୁ ତ୍ୟାଗ କରିବା ପାଇଁ, ଭଗବାନ କହିଛନ୍ତି ମାମ୍ ଅନୁସ୍ମର ୟୁଦ୍ଧ ଚ, ଅର୍ଥାତ୍ ମତେ ସ୍ମରଣ କର ଏବଂ ଯୁଦ୍ଧ କର। ତ ସେଥିପାଇଁ ଆମକୁ ପ୍ରତ୍ୟେକ କର୍ମ କରିବାର ଅଛି। ଆମର ଡେ ଟୁ ଡେ ଲାଇଫରେ ଆମକୁ ଡେଲି ରୁଟିନରେ ଯାହା ବି କିଛି କର୍ମ ଅଛି, ଆମକୁ ସବୁ କର୍ମ କରିବାର ଅଛି, କିନ୍ତୁ କଣ ମାମ୍ ଅନୁସ୍ମର, ଅର୍ଥାତ୍ ସବୁବେଳେ ଭଗବତ ସ୍ମରଣରେ ଆମକୁ ସେ କର୍ମ କରିବାର ଅଛି। ଭଗବତ ସ୍ମରଣରେ କର୍ମ କରିବାର ଅର୍ଥ ପ୍ରତ୍ୟେକ କର୍ମ ଭଗବାନଙ୍କୁ ସମର୍ପଣ କରି, ପ୍ରତ୍ୟେକ କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରି କର୍ମ ସନ୍ନ୍ୟାସ ରୂପରେ କର୍ମକୁ କରିବାର ଅଛି, ଡିଟେଚଡ ୱାର୍କ ଆମକୁ କରିବାର ଅଛି। ତେଣୁ ପ୍ରଶ୍ନ ଆସୁଛି, ତାହେଲେ କିଭଳି ତାହା ସମ୍ଭବ? ନା ଅଭ୍ୟାସ ଯୋଗ ୟୁକ୍ତେନ ଚେତସା ନ ଅନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥ ଅନୁଚିନ୍ତୟନ୍। ଯେ ଭଗବାନଙ୍କ ଉପରେ ଧ୍ୟାନ କରେ, ଅଭ୍ୟାସ ଯୋଗ ୟୁକ୍ତେନ ଚେତସା ନ ଅନ୍ୟଗାମିନା, ଅର୍ଥାତ୍ ଅଭ୍ୟାସ ଦ୍ଵାରା ଯେ ଭଗବାନଙ୍କ ଉପରେ ଧ୍ୟାନ କରେ, ତାର ମନ ମତେ ମନେ ରଖିବାରେ ନିୟୋଜିତ, ବାସ୍ତବିକ ସିଏ କଣ ମୋ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ। ତେଣୁ ଯିଏ ବାସ୍ତବିକ ଭଗବାନଙ୍କ ସହିତ ନିରନ୍ତର ଅହେତୁକି ଭାବରେ, କୌଣସି ଭଗବାନଙ୍କ ସହିତ କୌଣସି ଡିଲ୍, ବିଜନେସ ଡିଲ୍ ନଥାଏ କି ପ୍ରଭୁ ମୁଁ ଆଜି ଆପଣଙ୍କୁ ପ୍ରାର୍ଥନା କରୁଛି ଏଇଆ ଏଇଆ ପାଇବା ପାଇଁ, ଏଥିପାଇଁ ନୁହଁ, କୌଣସି ହେତୁ ବିନା ଅହେତୁକି ଏବଂ ଅପ୍ରତିହତା, ଅର୍ଥାତ୍ ଆମ ଭକ୍ତି କିଭଳି ହେବା ଉଚିତ ନା ଅହେତୁକି ଆଉ ଅପ୍ରତିହତା, ଅର୍ଥାତ୍ ଏହା କୌଣସି ପ୍ରତିବନ୍ଧନ, ଭୌତିକ ପ୍ରତିବନ୍ଧନରେ ଭକ୍ତି କେବେ ନଷ୍ଟ ହେବା ଉଚିତ ନୁହେଁ। ଭଗବାନଙ୍କ ସହିତ ସମ୍ବନ୍ଧ ନିତ୍ୟ ଶାଶ୍ୱତ ହେବା ଉଚିତ ଏବଂ କୌଣସି ହେତୁ ବିନା। କଣ ପାଇଁ? ଶ୍ରୀଲ ପ୍ରଭୁପାଦଙ୍କୁ ଜଣେ ପ୍ରଶ୍ନ ପଚାରିଲେ କି why you will worship Krishna? Because of love. Srila Prabhupada ଉତ୍ତର ଦେଲେ to love Krishna only. କାହିଁକି ନା ଆମେ ଯେମିତି ଗୋଟେ ମା, ମାତା ଆଉ ପୁତ୍ରର ସମ୍ପର୍କ, ସେଥିରେ କୌଣସି ହେତୁ ନଥାଏ। ବଡ ହେଲେ ସେ ମୋ ପାଇଁ ବହୁତ କିଛି କରିବ, ସେଥିପାଇଁ ମା ତାକୁ ପାଳନ କରେନି। ବାସ୍ତବିକ ମା ତାର ଭଲ ହୃଦୟର ମମତା ବା ହୃଦୟର ତାର ମାତୃତ୍ୱ ପାଇଁ, ଅର୍ଥାତ୍ ତା ଭିତରେ ଯୋଉ ସ୍ନେହ ଅଛି ତାହା, ସେଥିପାଇଁ ସେ ତାର ପୁତ୍ରକୁ ପାଳନ କରେ। ତ ଠିକ ସେଇଭଳି ଭଗବାନଙ୍କର ଆମେ ଅଂଶ, ଭଗବାନଙ୍କର ଆମେ ଦାସ ହବା ଯୋଗୁ ଆମେ ଭଗବାନଙ୍କ ସହିତ ନିଜର କଣ ନା ଆଉଟ ଅଫ ଲଭ୍ ଭଗବାନଙ୍କ ସହିତ ପ୍ରେମ ଭକ୍ତିକୁ ଆମକୁ ସ୍ଥାପନ କରିବାରୁ, ସେଥିରେ କୌଣସି ବିଜନେସ ଡିଲ୍ ବା ଏଇଟା କାହିଁ ମୋ ସହିତ ହେଲାନି, ମୋ ସହିତ କାହିଁ ଖରାପ ହଉଛି, ହେ ପ୍ରଭୁ ମୁଁ ଆପଣଙ୍କୁ ନୋ, ସେଇଟା ତ ଆମେ ଆମ କର୍ମର ଫଳ ଭୋଗ କରୁଛେ। ତେଣୁ ଆମକୁ କଣ କରିବା ଉଚିତ ନା ଭଗବାନଙ୍କ ସହିତ ଆମର ଏକ ଶାଶ୍ୱତ ସମ୍ପର୍କକୁ ସ୍ଥାପନ କରିବା ଉଚିତ। ତ ଏଇଠି ମୃତ୍ୟୁ ସମୟରେ ମନେ ପକେଇବା ନେଇ ଏକ ସୁନ୍ଦର ଷ୍ଟୋରି ଶ୍ରୀମଦ୍ ଭାଗବତମରୁ, ଯାହାକି ଅଜାମିଲ, ଯିଏକି ଜଣେ ବ୍ରାହ୍ମଣ ପୁତ୍ର ଥିଲେ, କିନ୍ତୁ ଦିନେ ସେ ଜଙ୍ଗଲକୁ କିଛି ସଂଗ୍ରହ କରିବା ପାଇଁ ଯାଇଥିଲେ। ସେଠି ସେ ଦେଖିଲେ କି ଜଣେ ବେଶ୍ୟା ସିଏ କଣ ନା ଆଉ ଜଣେ ବ୍ୟକ୍ତିଙ୍କ ସହିତ କାମରତ ଅଛନ୍ତି। ତ ବାସ୍ତବିକ କଣ ନା ଯେତେବେଳେ ସେ ଦେଖିଲେ, ସେ ନିଜ ଇନ୍ଦ୍ରିୟକୁ ସଂଯତ କରିପାରିଲେ ନାହିଁ ଏବଂ ତାଙ୍କ ଇନ୍ଦ୍ରିୟ ସେ ତା ଆଡକୁ କଣ ହେଲା ନା ଆସକ୍ତ ହେଲା ଏବଂ ତାପରେ କଣ କଲେ ନା ସେ ତାକୁ ବିବାହ କଲେ ଏବଂ ତାଙ୍କର ବହୁତ ପୁତ୍ର ହେଲେ। କିନ୍ତୁ ଅଜାମିଲ ତାଙ୍କର ସାନ ପୁଅର ନାମ ନାରାୟଣ ରଖିଥିଲେ ଏବଂ ଲାଇକ୍ that time pass ହୁଏ ଏବଂ ଅଜାମିଲ ଯେତେବେଳେ ବୃଦ୍ଧ ସମୟରେ, ଯେତେବେଳେ ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲା, ସେତେବେଳେ ୟମଦୂତ ମାନେ ଆସିଲେ ଏବଂ ୟମଦୂତ ଆସି ତାଙ୍କୁ ନବା ପାଇଁ ଚେଷ୍ଟା କଲେ। ସେତେବେଳେ ଅଜାମିଲ ତ ବହୁତ ଭୋଗ ବିଳାସ କରିଛନ୍ତି, କିନ୍ତୁ ଗୋଟିଏ ଭଲ ଜିନିଷ ତାଙ୍କ ଜୀବନରେ କରିଥିଲେ, ତାଙ୍କ ପୁତ୍ରର ନାମ ନାରାୟଣ ଦେଇଥିଲେ। ତେଣୁ ଅଜାମିଲ କଣ କଲେ କି ନାରାୟଣ ନାରାୟଣ ବୋଲି କହିବାକୁ ଲାଗିଲେ ଡରରେ। କାହିଁକି ନା ୟମଦୂତ ମାନେ ତାଙ୍କୁ ନବାକୁ ଆସୁଛନ୍ତି। ତ ସେଇ ସମୟରେ ଯେହେତୁ ଅଜାମିଲ ନାରାୟଣ ନାରାୟଣ ବୋଲି ଉଚ୍ଚାରଣ କରିଥିଲେ, ତେଣୁ ଭଗବାନଙ୍କ କଥା ଅନୁସାରେ ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରମ୍। ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ କରେ, ଯେହେତୁ ଭଗବତ ନାମର ଏତେ ଶକ୍ତି ଅଛି, ନାରାୟଣ ନାରାୟଣ ବୋଲି ଉଚ୍ଚାରଣ କରିଥିବା ଯୋଗୁ ସାଙ୍ଗେ ସାଙ୍ଗେ ବିଷ୍ଣୁ ଦୂତ ମାନେ ଆସିଲେ ଏବଂ ବିଷ୍ଣୁ ଦୂତ ଏହା କହିଲେ କି ଯେହେତୁ ସେ ଭଗବତ ନାମ ଉଚ୍ଚାରଣ କରିଛନ୍ତି, ସେ ଯେତେ ବି ପାପ କଲେ ମଧ୍ୟ ଭଗବତ ନାମର ଏତିକି ଶକ୍ତି ଅଛି, ତା ସିଏ କଣ ନା ବିଷ୍ଣୁ ଲୋକକୁ ଯାଇପାରିବେ ଏବଂ ତମେ ଯମଦୂତ ମାନେ ତାଙ୍କୁ ନେଇପାରିବ ନାହିଁ। ତେଣୁ ଏ ପ୍ରସଙ୍ଗ କହିବାର ତାତ୍ପର୍ଯ୍ୟ ଏଇଆ କି ଅଜାମିଲ ତ ପୁରା ଜୀବନ ସାରା ଖରାପ କାର୍ଯ୍ୟ କରିଥିଲେ, କିନ୍ତୁ ନାରାୟଣ ନାମର ଏତେ ଶକ୍ତି ଅଛି, ଭଗବତ ନାମର ଏତେ ଶକ୍ତି ଅଛି, ନାମ ମାତ୍ର ଉଚ୍ଚାରଣରେ ତାଙ୍କୁ କଣ ହେଲା ନା ବିଷ୍ଣୁ ଲୋକ କୁ ପ୍ରାପ୍ତ ହେଲା। ତାହେଲେ ସିଏ ତ ଏଇଆ ଭାବିକି କି ମୁଁ ଭଗବାନଙ୍କୁ ଡାକୁଛି ବୋଲି ନୁହେଁ, ସେ ନିଜକୁ ରକ୍ଷା କରିବା ପାଇଁ ତାଙ୍କ ପୁତ୍ରକୁ ନାରାୟଣ ନାରାୟଣ ବୋଲି ଡାକୁଥିବାରୁ ମଧ୍ୟ ତାଙ୍କୁ ବୈକୁଣ୍ଠ ଲୋକ ମାନେ ନାଇଁ, ବୈକୁଣ୍ଠ ଲୋକ ନୁହେଁ, ତାଙ୍କୁ ଆଉ ଏକ ଯୋନି ମିଳିଲା, ଯାହା ଦ୍ଵାରା ସେ ନିଜକୁ କଣ କରିପାରିବେ, ମାର୍ଜିତ କରିପାରିବେ ଏବଂ ଭଗବତ ଧାମକୁ ଯାଇପାରିବେ। ଭଗବାନ ତାକୁ ଆଉ ଏକ ଚାନ୍ସ ଦେଲେ, ତ ତାହେଲେ ତ ସିଏ ଯାଇପାରିଲେ। ତ ତାହେଲେ ଆମେ ଭଗବାନଙ୍କ ନାମକୁ ଜାଣି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଭଗବାନଙ୍କ ନାମ ନଉଛେ, ତାହେଲେ କାହିଁକି ଆମେ ଭଗବତ ଧାମକୁ ଯାଇପାରିବା ନାହିଁ? ତେଣୁ ଆମକୁ କଣ ନା ଆମକୁ ଭଗବାନଙ୍କ ନାମ ଉପରେ ସେତିକି ବିଶ୍ୱାସ ରଖିବାକୁ ପଡିବ, ସେତିକି ଶ୍ରଦ୍ଧା ରଖିବାକୁ ପଡିବ, ଯାହା ଫଳରେ କି ଆମେ ନିଶ୍ଚିତ ଭାବରେ ଭଗବତ ଧାମକୁ ଆମେ ପ୍ରାପ୍ତ କରିପାରିବା। କିନ୍ତୁ ଏଇଆ ଆମେ ଭାବିବା ଉଚିତ ନୁହେଁ, ଆରେ ଅଜାମିଲ ତ ପୁରା ଲାଇଫ ସିଏ ଏନ୍ଜୟ କରିଥିଲେ, କିନ୍ତୁ ଲାଷ୍ଟ ସମୟରେ ନାରାୟଣ ନାମ ଉଚ୍ଚାରଣ କରିକି ତାଙ୍କୁ ଭଗବତ ପ୍ରାପ୍ତି ହେଇଗଲା, ତାହେଲେ ଆମେ କାହିଁକି ପୁରା ଲାଇଫ କରିବା ଉଚିତ? ବାସ୍ତବିକ ଯଦି ଅଜାମିଲଙ୍କର ଆମେ ଷ୍ଟୋରି ଦେଖିବା, ସେ ବହୁତ ପୁଣ୍ୟ କାମ କରିଥିଲେ, ତ ସେଥିପାଇଁ ତାଙ୍କୁ ସେ ସୁଯୋଗ ପ୍ରାପ୍ତି ହେଲା। ସେ ତା ପୂର୍ବରୁ ସେ ବହୁତ ପୁଣ୍ୟ କରିଥିଲେ, ଯାହା ଫଳରେ କି ମୃତ୍ୟୁ ସମୟରେ, ଏବଂ ସେ ଗୋଟିଏ ଭଲ କାମ କରୁଥିଲେ କି ତାଙ୍କ ପୁତ୍ରର ନାମ ନାରାୟଣ ଦେଇଥିଲେ, ତେଣୁ ସେ ବହୁତ ଥର ସେ ନାରାୟଣ ନାରାୟଣ ନାମ ଉଚ୍ଚାରଣ କରୁଥିଲେ ଏବଂ ଭଗବାନଙ୍କ କୃପାରୁ ସେ ମୃତ୍ୟୁ ସମୟରେ ନାରାୟଣ ନାମକୁ ଉଚ୍ଚାରଣ କରିପାରିଲେ। କିନ୍ତୁ ଆମେ ନାରାୟଣ ନାମକୁ ଉଚ୍ଚାରଣ କରିପାରିବା କି ନାହିଁ, କି ଭଗବତ ନାମକୁ ଆମେ ଉଚ୍ଚାରଣ କରିପାରିବାନି, ସେ ଗ୍ୟାରେଣ୍ଟି ମଧ୍ୟ ଆମ ସହିତ ନାହିଁ। ସେଥିପାଇଁ କଣ ନା ଆମେ କଣ ନା କଣ ଆମେ କଣ ନା ସବୁବେଳେ ଆମ ଅଭ୍ୟାସ କରିବା ଉଚିତ ଭଗବାନ ନାମକୁ ଆମେ କିଭଳି ଭାବରେ ଆମର ସତତ ଆମ ଜିହ୍ୱାରେ ରଖିବା, ସେଥିପାଇଁ ଆମେ ଅଭ୍ୟାସ କରିବା ଉଚିତ। ତେଣୁ ଅଜାମିଲକୁ ଆଉ ଏକ ଚାନ୍ସ ମିଳିଲା, ସିଏ ପୁଣି ଥରେ କଣ କଲେ ନା ପୁଣି ଥରେ ଭଗବତ ଧାମକୁ ଆଉ ଥରେ ଆସି ନିଜକୁ ସଂସ୍କାର କରି ସେ ପୁଣି ଥରେ ଭଗବତ ଧାମକୁ ଫେରି ଯାଇଥିଲେ। ତେଣୁ ଯିଏ ସର୍ବଜ୍ଞ ସନାତନ ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ, ଅଜ୍ଞାନ ଅନ୍ଧକାରର ପରପାରରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରିପାରନ୍ତି। ତେଣୁ ଆମେ ଭଗବାନଙ୍କୁ ନିଜ ହୃଦୟ ଭିତରେ ଚିନ୍ତନ କରିବା ଉଚିତ ଏବଂ ଆମେ ଜାଣିବା ଉଚିତ ଯେ ଭଗବାନ ହଉଛନ୍ତି ସନାତନ, ଭଗବାନ ହଉଛନ୍ତି ସର୍ବନିୟନ୍ତା, ସିଏ ହଉଛନ୍ତି ସୁପ୍ରିମ ପର୍ସନାଲିଟି, ସବୁ କାରଣର କାରଣ, ସିଏ ଅତ୍ୟନ୍ତ ସୂକ୍ଷ୍ମ ବି ହେଇପାରନ୍ତି ଏବଂ ଅନେକ ବଡ ମଧ୍ୟ ହେଇପାରନ୍ତି, ଯାହାଙ୍କ ରୂପକୁ ଆମେ କଳନା ଲଗେଇ ପାରିବା ନାହିଁ। ସେଥିପାଇଁ ଭଗବାନଙ୍କୁ ଅଚିନ୍ତ୍ୟ ଅର୍ଥାତ୍ ଆମ ଚିନ୍ତନ ଶକ୍ତିରୁ ଉର୍ଦ୍ଧ୍ୱରେ ଭଗବାନ କୁହାଯାଏ ଏବଂ ସେ ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଏବଂ ଅଜ୍ଞାନର ଅନ୍ଧକାରର ପରପାରରେ ଅଛନ୍ତି, ଅର୍ଥାତ୍ ଯହିଁ କୃଷ୍ଣ ତହିଁ ନାହିଁ ମାୟାର ଅଧିକାର। ତେଣୁ ସେଇଭଳି ଭଗବାନଙ୍କୁ ଆମେ ସ୍ମରଣ କରିବା ଉଚିତ। ଏବଂ ଯଦି ଆମେ ଦେଖିବା ସବୁ ଦେବୀ ଦେବତା ମାନେ ଭଗବାନଙ୍କୁ ସ୍ମରଣ କରନ୍ତି ଏବଂ ଯାହା ବି କିଛି ଦେବୀ ଦେବତାଙ୍କ ଉପରେ ବିପଦ ଆସେ ବା ଯାହା ବି କିଛି ସେମାନେ ଡିସିସନ ନେବାକୁ ଯାଆନ୍ତି, ସେମାନେ କ୍ଷୀରସାଗର ପାଖକୁ ଯାଆନ୍ତି ଏବଂ ସେଠି ଯାଇ ସେମାନେ ପୁରୁଷ ଶକ୍ତିର ପ୍ରାର୍ଥନା କରନ୍ତି, ସେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯାହା ଫଳରେ କି ସେ କଣ ନା ଭଗବାନ ଅବତାର ନିଅନ୍ତି। ଆମେ ପ୍ରତି ଯୁଗରେ ଏହା ଶୁଣି ଶୁଣି ଆସୁଛେ। ଏବଂ ଯଦି ଆମେ ଦେଖିବା ସ୍ୱୟଂ ମହାଦେବ ବସି ଭଗବାନଙ୍କର ରାମ ନାମକୁ ଉଚ୍ଚାରଣ କରନ୍ତି। ତେଣୁ ଯଦି ସବୁ ଦେବୀ ଦେବତା ମାନେ ଭଗବାନଙ୍କର ନାମ ଭଗବାନଙ୍କୁ ସ୍ମରଣ କରନ୍ତି, ତାହେଲେ ଆମେ କାହିଁକି ଭଗବାନଙ୍କ ନାମକୁ ସ୍ମରଣ କରିବା ନାହିଁ? ସେଥିପାଇଁ ଭଗବାନ କହିଛନ୍ତି କି ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ୍ ଅଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଙ୍ଗତଃ। ତେଣୁ ଏହା ହଉଛି ଭକ୍ତି ଯୋଗ। ଭଗବାନ ଆମକୁ ଭଗବାନଙ୍କ ସହିତ ଅହେତୁକି ସମ୍ପର୍କକୁ କିଭଳି ଭାବରେ ସ୍ଥାପନ କରିପାରିବା ତାହା ଆମକୁ ଶିକ୍ଷା ଦେଇଛନ୍ତି। ତ ଭଗବାନ କହିଛନ୍ତି ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ୍ ଅଶାଶ୍ୱତ, ମତେ ପ୍ରାପ୍ତ ହେଇଗଲେ ଏ ଜଗତକୁ ତମେ ଆଉ ଫେରିକି ଆସିବ ନାହିଁ। ଆଉ ଭଗବାନ ଏ ଜଗତକୁ କଣ ଟ୍ୟାଗ କରିଛନ୍ତି? ଦୁଃଖାଲୟମ୍ ଅଶାଶ୍ୱତମ୍। ଯେଭଳି କୌଣସି ଜିନିଷ ଆସିଲେ ତା ଉପରେ ଟ୍ୟାଗ ହେଇଥାଏ, ହଁ ନା? ତାର ଲେଖା ହେଇଥାଏ ତାର ନାମ କଣ। ତ ଠିକ ସେଇଭଳିଆ ଭଗବାନ ଏଇ ଭୌତିକ ଜଗତକୁ କହିଛନ୍ତି ଦୁଃଖାଲୟ ଅଶାଶ୍ୱତମ, ଏହା ହଉଛି ଦୁଃଖର ଆଳୟ ଏବଂ ଏହା ଶାଶ୍ୱତ ନୁହେଁ। ତେଣୁ କଣ ନା କିନ୍ତୁ ଯିଏ ମତେ ପ୍ରାପ୍ତ କରେ, ମା ମୁପେତ୍ୟ, ଯିଏ ମତେ ପ୍ରାପ୍ତ କରିଯାଏ ସେ ଏଇ ଜଗତକୁ ଆଉ ତାକୁ ଫେରିକି ଆସିବାକୁ ପଡେ ନାହିଁ, ସେ ମୋର ଜଗ ମୋର ଶାଶ୍ୱତ ଧାମକୁ ପ୍ରାପ୍ତ କରେ। ତେଣୁ ଭଗବାନ କହିଛନ୍ତି କି ଆ ବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ବ୍ରହ୍ମ ଲୋକ ଠାରୁ ଆରମ୍ଭ କରି 14 ଲୋକ, ଏ ଭୌତିକ ଜଗତରେ 14 ଲୋକ ଅଛି, ଏ 14 ଲୋକ ହଉଛି କଣ ବାରମ୍ବାର ପରିବର୍ତ୍ତନଶୀଳ। କିନ୍ତୁ ଯିଏ ଭଗବାନଙ୍କୁ ପ୍ରାପ୍ତ କରିଯାଏ ଅର୍ଥାତ ଭଗବତ ଧାମକୁ ପ୍ରାପ୍ତ କରିଯାଏ ସିଏ ଆଉ କେବେ ତାର ପୁନର୍ଜନ୍ମ ହୁଏ ନାହିଁ, ସିଏ ଆଉ ଫେରିକି ଆସେ ନାହିଁ। ତ ସେଥିପାଇଁ ଏଭଳି କର୍ମ କରିବା ଉଚିତ କି ଏଇ ଜଗତରେ ରହି ମଧ୍ୟ ଆମେ ମୁକ୍ତ ଆତ୍ମା ହେଇପାରିବା, ଅର୍ଥାତ ଏ ଜଗତରେ ମଧ୍ୟ କର୍ମର ଆସକ୍ତି ଆମକୁ ସ୍ପର୍ଶ କରିବ ନାହିଁ ଏବଂ ଏଭଳି ଭଗବତ ଚରଣ ସହିତ ଦୃଢ ଭାବରେ ଯୋଡିକି ରହିବା ଉଚିତ। ମୃତ୍ୟୁ ସମୟରେ, ମୃତ୍ୟୁ ପରେ ମଧ୍ୟ ଆମକୁ ଆଉ ଫେରିକି ଏ ଜଗତକୁ ଆସିବାକୁ ପଡିବ ନାହିଁ। ତେଣୁ ଏଠି ବର୍ଣ୍ଣନା କରାହେଇଛି ମାନବ ଗଣନା ଅନୁଯାୟୀ 1000 ଯୁଗ ଏକାଠି ନିଆଯାଇଛି ଏବଂ ବ୍ରହ୍ମାଙ୍କର ଗୋଟିଏ ଦିନର ଅବଧି। ତେଣୁ ଏହା ବର୍ଣ୍ଣନା କରାହେଇଛି କି ବ୍ରହ୍ମାଜୀଙ୍କର ଆୟୁ କେତେ ଅଧିକ। ତ ଯେତେବେଳେ ବ୍ରହ୍ମାଜୀଙ୍କର ଦିନ ହୁଏ ବହୁ ସଂଖ୍ୟକ ଜୀବ ସୃଷ୍ଟି ହୁଅନ୍ତି ଏବଂ ବ୍ରହ୍ମାଜୀଙ୍କ ରାତିରେ ସମସ୍ତେ ବିନଷ୍ଟ ହୁଅନ୍ତି। ତେଣୁ ବାରମ୍ବାର ଦିନ ଆସେ ଏବଂ ଏହି ଜୀବମାନେ ସକ୍ରିୟ ପୁଣି ଥରେ ହୁଅନ୍ତି କି ହେ ପାର୍ଥ, ସେମାନେ ଅସହାୟ ଭାବରେ ବିସର୍ଜନ ହୋଇଯାଆନ୍ତି। ତ ଏଇଠି ଏଇ ଯେତେବେଳେ ଆମେ ଚାପ୍ଟର ଭିତରକୁ ଯିବା ସେତେବେଳେ ଆମେ ଦେଖିପାରିବା କି ଟାଇମ ବର୍ଣ୍ଣନା କରାହେଇଛି କି ବ୍ରହ୍ମ ଲୋକ ଅର୍ଥାତ ବ୍ରହ୍ମାଜୀ ସ୍ୱୟଂ ତାଙ୍କର ଆୟୁ କେତେ ଅଧିକ। ଅର୍ଥାତ ଯଦି 4 ଯୁଗକୁ ଆମେ ଦେଖିବା, 4 ଯୁଗ ଥରେ ମିଶିଗଲେ ତାହା ହଉଛି ଏକ ଦିବ୍ୟ ଯୁଗ ଏବଂ ଦିବ୍ୟ ଯୁଗ 1000 ଟାଇମ୍ସ ଦିବ୍ୟ ଯୁଗ ଆସିଲେ ବ୍ରହ୍ମାଜୀଙ୍କର ଗୋଟେ ଦିନ ଏବଂ 1000 ଟାଇମ୍ସ ଦିବ୍ୟ ଯୁଗ ଆସିଲେ ବ୍ରହ୍ମାଜୀଙ୍କର ଗୋଟେ ରାତି। ତ ଏଇଭଳି ଭାବରେ ବ୍ରହ୍ମାଜୀଙ୍କର ଆୟୁ ହଉଛି 100 ବର୍ଷ, କିନ୍ତୁ ତାପରେ ମଧ୍ୟ ମହାପ୍ରଳୟ ହୁଏ ଏବଂ ବ୍ରହ୍ମାଜୀଙ୍କର ମଧ୍ୟ ମୃତ୍ୟୁ ହୁଏ ଏବଂ ପୁଣି ଥରେ ସମସ୍ତ ଭୌତିକ ଜଗତ କଣ ହୁଏ ନା ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଗର୍ଭରେ ଲୀନ ହୋଇଯାଏ। ଏହା ହଉଛି ଟିକେ ଡିପ୍ ଷ୍ଟଡି। ତ ଏହା ଏଠି ବର୍ଣ୍ଣନା କରିବାର ଅର୍ଥ ଏଇଆ, ଯଦିଓ ବ୍ରହ୍ମାଜୀଙ୍କର ଲାଇଫ ସାଇକେଲ ଆମ ତୁଳନାରେ ବହୁତ ଅଧିକ, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ଅଛି। ତେଣୁ ଭଗବାନ ଏହା କହିବାକୁ ଯାଉଛନ୍ତି ଆ ବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ। ଏହା ହଉଛି କଣ ପରିବର୍ତ୍ତନଶୀଳ। ଏହା ଭିତରେ କଣ ନା ଏଇ ଭିତରେ ଏଇ 14 ଲୋକ ଭିତରେ ଆମେ ରହିଲେ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଆସିବାକୁ ପଡିବ। କିନ୍ତୁ ଯିଏ ବାସ୍ତବିକ ଭଗବତ ଧାମ ବା ଗୋଲକ ଧାମ ବା ଶାଶ୍ୱତ ବୈକୁଣ୍ଠ ଲୋକକୁ ଯିଏ ପ୍ରାପ୍ତ କରିବ ତାକୁ ଆଉ କେବେ ଫେରିକି ଆସିବାକୁ ପଡେ ନାହିଁ। ଏଥିପାଇଁ ଗୋଲକା ଚାର୍ଟ ଅନୁସାରେ ଆମେ ଯଦି ଦେଖିବା ବାସ୍ତବିକ ଏହା ହଉଛି ଭଗବାନଙ୍କର ଆପଣ ମାନେ ମେ ବି ଦେଖିପାରୁଛନ୍ତି ସମସ୍ତେ। ତ ଏହା ହଉଛି ଭଗବାନଙ୍କର ଧାମ, ଯାହାକି ଭଗବତ ଧାମ, ଏବଂ ଏଇଟା ହଉଛି ଭୌତିକ ଜଗତ। ଏ ଭୌତିକ ଜଗତରେ ଗର୍ଭୋଦକଶାୟୀ ଦେଖାଯାଉଛି ସମସ୍ତଙ୍କୁ। ହରେ କୃଷ୍ଣ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ କଣ ଅଛି ନା ନାଭିରୁ ଯୋଉ ଲୋଟସ ଫ୍ଲାୱାର ଅଛି ତାହା ଉପରେ ବ୍ରହ୍ମାଜୀ ବ୍ରହ୍ମଲୋକ, ଏବଂ ସେଇ ନାଭିର ଯୋଉ ନାଡରେ ହଉଛି କଣ ନା 14 ଲୋକ। ତ ୟା ଭିତରେ ଆକ୍ଚୁଆଲି ୟା ଭିତରେ ହଉଛି କଣ ନା ଭୂଲୋକ, ଯୋଉଠିକି ଆମେ ଅଛେ। ତେଣୁ ଏହା ହଉଛି କଣ ନା 7 ଲେୟର୍ସ ଦ୍ଵାରା ଏହା ହଉଛି କଣ ପୂର୍ଣ୍ଣ ଆବଦ୍ଧ। ଏହା ଭିତରୁ ବାହାରିବାର ଚାନ୍ସେସ୍ ହିଁ ନାହିଁ। କେବଳ କଣ ନା ହରେ ନାମ ହରେ ନାମ ହରେ ନାମୈବ କେବଲମ୍ କଲୌ ନାସ୍ତୈବ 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 ଗତିରନ୍ୟଥା। କେବଳ ହରିନାମ ଦ୍ଵାରା ଆମେ ଭଗବତ ଧାମ। ଦେଖନ୍ତୁ ଗୋଟେ ସ୍ମଲ ଲାଇନ ଅଛି ଏବଂ ଯାହା ହଉଛି କଣ ନା ଧ୍ୱନି, ଅର୍ଥାତ ଏଇ ଧ୍ୱନି ଦ୍ଵାରା ଏଇ ହରିନାମ ଦ୍ଵାରା ଯେତେବେଳେ ଆମର ଭୌତିକ ଶରୀର ନଷ୍ଟ ହେଇଯିବ, ଏଇ ଭୌତିକ ଆବରଣ ଭିତରେ ହିଁ ଏ ଭୌତିକ ଶରୀର ନଷ୍ଟ ହେଇଯିବ, କିନ୍ତୁ ଯୋଉ ସୋଲ ଅଛି ଏ ସୋଲ କିଭଳି ଭାବରେ ଭଗବତ ଧାମକୁ ଯାଇପାରିବ ନା ଏ ସୋଲ ଯଦି ବିଶୁଦ୍ଧ ହେଇଥିବ, ସୋଲ ଯଦି ସୁପର ସୋଲ ସହିତ କନେକ୍ଟ ହେଇଥିବ, ତାହେଲେ ହିଁ ସେଇ ହରିନାମର ମହିମା ଦ୍ଵାରା ଶକ୍ତି ଦ୍ଵାରା ସେ ଭଗବତ ଧାମକୁ ଯାଇପାରିବ। ନହେଲେ ସେ କେବେ ବି ଏ ଭୌତିକ ଜଗତର ଆବରଣ ଯୋଉ 7ଟି ଆବରଣ ଅଛି ତାହାକୁ ଭେଦ କରି ସେ କେବେ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ଏହା ବର୍ଣ୍ଣନା କରାହେଇଛି କି ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଲାଷ୍ଟ ଶ୍ଲୋକରେ ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଲಂ ପ୍ରଦିଷ୍ଟಂ ଅତ୍ୟେତି ତତ୍ ସର୍ବମିଦं ବିଦିତ୍वा ଯୋଗୀ ପରଂ ସ୍ଥାନମୁପେତି ଚାଦ୍ୟମ୍। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବା ମାର୍ଗ ଗ୍ରହଣ କରେ, ଯିଏ ବେଦ ଅଧ୍ୟୟନ କରିବା, ଉତ୍ତମ ବଳିଦାନ ଦେବା ଦାନ ଦେବା କିମ୍ବା ଦାର୍ଶନିକ ବା ଫଳପ୍ରଦ କାର୍ଯ୍ୟକଳାପ ପ୍ରାପ୍ତରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ସର୍ବୋଚ୍ଚ ବାସସ୍ଥାନକୁ ଯାଆନ୍ତି। ଅର୍ଥାତ୍ ଏହା ବର୍ଣ୍ଣନା କରାଯାଇଛି କି ଯେ ଭକ୍ତି ଯୋଗ ମାର୍ଗକୁ ଅବଲମ୍ବନ କରେ, ବେଦ ଅଧ୍ୟୟନ ଦ୍ଵାରା ଯାହା ପୁଣ୍ୟ, ଯଜ୍ଞ କରିବା ଦ୍ଵାରା ଯାହା ପୁଣ୍ୟ, ତପ କରିବାର ଯାହା ପୁଣ୍ୟ, ଦାନ ଦେବା ଦ୍ଵାରା ଯାହା ପୁଣ୍ୟ, ସବୁ କିଛି ପୁଣ୍ୟ ଫଳ ସିଏ ମଧ୍ୟ ପ୍ରାପ୍ତ କରେ। ଯଦିଓ ସେ ସବୁ କାମ କରିପାରେ ନାହିଁ, ଭଗବାନଙ୍କର ଭକ୍ତି ସେବାରେ ସିଏ ରତ ରୁହେ, ତାକୁ ମଧ୍ୟ ସବୁ ଫଳ ପ୍ରାପ୍ତ ହୁଏ। ଏବଂ ତାପରେ ମଧ୍ୟ ସେ କଣ ନା ମୃତ୍ୟୁ ପରେ ସେ ଭଗବତ ଧାମକୁ ପ୍ରାପ୍ତ ହୁଏ। ସେଥିପାଇଁ ଭକ୍ତି ଯୋଗର ପ୍ରାଧାନ୍ୟତାରେ ଭଗବାନ କହିଛନ୍ତି କି ହେ ଅର୍ଜୁନ, ଭକ୍ତ ବନିଯାଅ ଏବଂ ମତେ ସବୁବେଳେ ସ୍ମରଣ କର, ମୋର ଚିନ୍ତନ କର, ଏବଂ ତୁମେ ମା ଅନୁସ୍ମର ଯୁଦ୍ଧ ଚ, ମତେ ସ୍ମରଣ କର ଏବଂ ନିଜର କର୍ତ୍ତବ୍ୟ କର, ଏବଂ ସେ କର୍ତ୍ତବ୍ୟକୁ କର୍ମ ଯୋଗ ହିସାବରେ କର। ତ ଭଗବାନ ଏଇ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି କି ତାହା ଦ୍ଵାରା ହିଁ ଆମେ ଭଗବତ ପ୍ରାପ୍ତି କରିପାରିବା, ଏବଂ ନିତ୍ୟ ଅଭ୍ୟାସ ଦ୍ଵାରା, ନିରନ୍ତର ଅଭ୍ୟାସ ଆଉ ବୈରାଗ୍ୟ ଦ୍ଵାରା ଆମେ କଣ ନା ନିଜ ଭିତରେ ଆମେ ଭଗବତ ଧାମକୁ, ଭଗବତ ନାମକୁ ଆମେ ଉଚ୍ଚାରଣ କରିବା ଦ୍ଵାରା ଆମେ ମୃତ୍ୟୁ ପରେ, ମୃତ୍ୟୁ ସମୟରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିପାରିବା ଏବଂ ଭଗବତ ଧାମକୁ ପ୍ରାପ୍ତି କରିପାରିବା। ତ ସମରି ଆମେ ଦେଖିବା, ଆମେ ଏହା ଦେଖିଲେ ବ୍ରହ୍ମ କାହାକୁ କୁହାଯାଏ? ଦ ଲିଭିଂ ଏଣ୍ଟିଟି, ଅଧି ଅର୍ଥାତ୍ ଜୀବାତ୍ମାକୁ, ଅଧିଭୂତ, ଅଧିଦୈବ ଭଗବାନଙ୍କର ବିରାଟ ରୂପ, ଅଧିଯଜ୍ଞ ପରମାତ୍ମା, ଅଧ୍ୟାତ୍ମ ଆମର ନେଚର ଯୋଉଟା କି ଆମର ଶାଶ୍ୱତ ନେଚର, ଅଧିଭୂତ ନେଚର, ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମତେ ଏକୁଟିଆ ମନେ ପକାଇଥାଏ, ସେ ସଙ୍ଗେ ସଙ୍ଗେ ମୋର ପ୍ରକୃତି ହାସଲ କରେ। ଯେତେବେଳେ ସେ ନିଜ ଶରୀର ଛାଡନ୍ତି, ସେ ଯେକୌଣସି ଅବସ୍ଥା ମନେ ରଖେ ସେଇ ଅବସ୍ଥା ସେ ହାସଲ କରିବେ। ବସ୍ତୁ ଜଗତର ସର୍ବୋଚ୍ଚ ଗ୍ରହ ଠାରୁ ଆରମ୍ଭ କରି ସର୍ବନିମ୍ନ ସବୁ ସ୍ଥାନରେ ବାରମ୍ବାର ଜନ୍ମ ମୃତ୍ୟୁ ଘଟେ। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବା ମାର୍ଗ ଗ୍ରହଣ କରେ, ସେ ବେଦ ଅଧ୍ୟୟନ କରିବା, ଉତ୍ତମ ବଳିଦାନ, ବଳିଦାନ ମିନ୍ସ ଯଜ୍ଞ, ଦାନ ଦେବା କିମ୍ବା ଦାର୍ଶନିକ ଏବଂ ଫଳପ୍ରଦ କାର୍ଯ୍ୟକଳାପରୁ ପ୍ରାପ୍ତ ହୁଏ ନାହିଁ, ସେ ଫଳାଫଳରୁ ବଞ୍ଚିତ ହୁଏ ନାହିଁ, ଶେଷରେ ସେ ସର୍ବୋଚ୍ଚ ବାସସ୍ଥାନରେ ପହଞ୍ଚେ, ଅର୍ଥାତ୍ ସିଏ ଏଟ ଲାଷ୍ଟ ଭଗବତ ଧାମକୁ ପ୍ରାପ୍ତ କରିପାରେ। ତ ଏହା ହଉଛି ଅଷ୍ଟମ ଅଧ୍ୟାୟର ସାରାଂଶ। ହରେ କୃଷ୍ଣା ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ତ ଯାହାର କାହାର ଯଦି କିଛି ପ୍ରଶ୍ନ ଥିବ ଆପଣ ମାନେ ପଚାରି ପାରିବେ। ହରେ କୃଷ୍ଣା। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ଓକେ, ମୁଁ ଭାବୁଛି କାହାର କିଛି ପ୍ରଶ୍ନ ନାହିଁ, ଆଉ ସମୟ ବି ହେଇଗଲାଣି। ଆପଣ ମାନେ ଆଜି ଆଉ ଥରେ ବିଷୟକୁ ପଢିବେ ଏବଂ ପଢି ଯଦି କିଛି ପ୍ରଶ୍ନ ଥିବ ଆପଣ ମାନେ କାଲିକି ମଧ୍ୟ ପଚାରି ପାରିବେ, କାରଣ ଏ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଯେ ମୃତ୍ୟୁ ସମୟରେ ଆମେ କିଭଳି ଭଗବାନଙ୍କ ନାମକୁ ସ୍ମରଣ କରିବା ଏବଂ କାହିଁକି ସ୍ମରଣ କରିବା, ଭଗବାନ ସେ ବିଷୟରେ ମଧ୍ୟ ବୁଝେଇଛନ୍ତି। ତେଣୁ ଆପଣ ମାନେ ସମସ୍ତେ ଆଜି ପଢିବେ ଅଷ୍ଟମ ଅଧ୍ୟାୟ ଏବଂ କାଲିକି ଆମେ ପଢିବା ନବମ ଅଧ୍ୟାୟ। ଭଗବାନ ଆମକୁ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଅର୍ଥାତ୍ ସବୁଠାରୁ ସିକ୍ରେଟ ନଲେଜ ଭଗବାନ ଆମକୁ ଦେବାକୁ ଯାଇଛନ୍ତି, ଏବଂ କାହିଁକି ଏ ଭକ୍ତି ଯୋଗକୁ ରାଜବିଦ୍ୟା ବୋଲି କୁହାଯାଏ ସେ ବିଷୟରେ ଜ୍ଞାନ ଦେବାକୁ ଯାଇଛନ୍ତି। ଠିକ ଅଛି ପ୍ରଭୁ, ଆମେ କ୍ଲାସ ଏବେ ଶେଷ କରିବା। ହରେ ଆଜ୍ଞା କୃଷ୍ଣ। ମାତାଜୀ, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्त वृंद की जय। समस्त अनम्यूट करी कहि परिबे। अनंत कोटि वैष्णव भक्त वृंद की जय। प्रभुपाद की जय। जय। देव की जय। नाम संकीर्तन की जय। हरे कृष्ण महामंत्र की जय। वेद भक्त वृंद की जय। हरे कृष्णा हरे कृष्णा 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 हरे हरे, हरे राम हरे राम राम राम। हरे कृष्ण प्रणाम। हरे कृष्ण प्रणाम। हरे कृष्ण समस्त प्रणाम।